ଏଇ ଯେଉଁ ହାଇବ୍ରିଡ଼ଟା କରାହେଇଛି ତା'ର ଫାଦର ପ୍ଲାଣ୍ଟଟା ୱେଷ୍ଟ କୋଷ୍ଟ ଷ୍ଟଲ୍ରୁ ସିଲେକ୍ସନ୍ କରାହେଇଛି, ଅର୍ଥାତ୍ ଏଇଥିରେ ଯେଉଁ ନଡ଼ିଆ ଆସିବ କମ୍ପାରେଟିଭ୍ଲି ଆମର ଦେଶୀ ନଡ଼ିଆଠୁ ବଡ଼ ଆସିବ। ଭାରତରେ ଯେପର୍ଯ୍ୟନ୍ତ ମନ୍ଦିର ଅଛି ନଡ଼ିଆର ଡିମାଣ୍ଡ ସେପର୍ଯ୍ୟନ୍ତ। ପ୍ରାକୃତିକ ଭାବେ ଯୁଗ ଯୁଗରୁ ଏଇଠି ନଡ଼ିଆ ଚାଷ ହେଉଛି। ଯେବେଠୁ ଆମର ଜଗନ୍ନାଥ ମନ୍ଦିର ଅଛି, ଯେବେଠୁ କୋଣାର୍କ ମନ୍ଦିର ଅଛି, ସେବେଠୁ ଆମର ଏଇଠି ଜଗନ୍ନାଥ ଧାମରେ ଆମେ ନଡ଼ିଆ ଦାନ କରୁଛୁ, ଏଇଠି ଆମର ନ୍ୟାଚୁରାଲି ନଡ଼ିଆଟା ହେଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ସିକ୍ୟୁରିଟି ଗୋଟେ ଚାଷୀ ଭାଇମାନଙ୍କ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟକାନ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଆମେ ଆସିଛୁ ଏକ ନୂତନ ପଦ୍ଧତିରେ ହେଉଥିବା ଚାଷ, ଯେଉଁଟାକି ନଡ଼ିଆ ଚାଷ। ତ ଆଜି ଆମେ ଆପଣଙ୍କୁ ଦେଖାଇବୁ ସେ ନଡ଼ିଆ ଚାଷ ବିଷୟରେ, ଯେଉଁଟାକି ଏକ ନୂତନ ଏବଂ ଆଧୁନିକ ପ୍ରଣାଳୀରେ ହେଉଛି। ତ ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ କୋକୋଏଟର ନ୍ୟାଚୁରାଲ୍ ଡ୍ରିଙ୍କ୍ସ ପ୍ରାଇଭେଟ୍ ଲିମିଟେଡ଼୍ରେ। ତ ଆସନ୍ତୁ ଭିତରକୁ ଯିବା ଏବଂ ଜାଣିବା କେଉଁଭଳି ପ୍ରଣାଳୀରେ ନଡ଼ିଆ ଚାଷ ପାଇଁ ଚାରା ପ୍ରସ୍ତୁତ କରାହେଉଛି। ଆଜି ଆମ ସହିତ ଯିଏ ଅଛନ୍ତି ସେ ଜଣେ ହାଇଲି ଏଜୁକେଟେଡ଼ ଉଦ୍ୟୋଗୀ ଲୋକ, ଯିଏକି ତାଙ୍କର ଏଜୁକେସନ୍ କ୍ୟାରିୟର ସହିତ ସିଏ ଏଇ ଭିନ୍ନ ଧରଣର ଏକ ଆଧୁନିକ ପ୍ରଣାଳୀରେ ନଡ଼ିଆ ଚାଷ ଆରମ୍ଭ କରିଛନ୍ତି। ତ ଆସନ୍ତୁ ଆମେ ଯିବା ଏବଂ ତାଙ୍କ ମୁଖରୁ ଶୁଣିବା ଏ ନଡ଼ିଆ ଚାଷ ସମ୍ବନ୍ଧରେ। ସାର୍ ନମସ୍କାର। ନମସ୍କାର ଆଜ୍ଞା। ସାର୍, ଆପଣଙ୍କୁ ଆମର ଏ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସାର୍, ଆପଣଙ୍କର ପୂର୍ଣ୍ଣ ପରିଚୟ ଟିକେ ଦେବେ। ମୁଁ ହେଉଛି ଡକ୍ଟର ସତ୍ୟ ତାପସ। ମୁଁ ଗୋଟେ PhD ହୋଲ୍ଡର ବାୟୋକେମିଷ୍ଟ୍ରି ଆଣ୍ଡ ବାୟୋଫିଜିକ୍ସ IIT ରୁର୍କିରୁ। ମୁଁ ଜଣେ ଟ୍ରେଣ୍ଡ ସାଇଣ୍ଟିଷ୍ଟ। ମୁଁ ଏ ନଡ଼ିଆ ଚାଷ ଓଡ଼ିଶାକୁ ଆଣିବା ପୂର୍ବରୁ, ତା ପୂର୍ବରୁ ମୁଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ପୋଷ୍ଟ ଡକ୍ ରିସର୍ଚର୍ସ ଥିଲି। ତାପରେ ମୁଁ ଜର୍ମାନୀ ମାକ୍ସ ପ୍ଲାଣ୍ଟ ଅଫ୍ ବାୟୋଫିଜିକ୍ସରେ ବି ରିସର୍ଚର୍ ଥିଲି। ତାପରେ ମୁଁ ହେଲ୍ଥ କେୟାର ଷ୍ଟାର୍ଟଅପ୍ରେ କାମ କରିଛି। ସେକେଣ୍ଡରେ ମୋତେ ଲାଗିଲା ଯେ ଓଡ଼ିଶାରେ ଚାଷଟା ଟିକିଏ ପଛଉଛି, ଯେଉଁଥିରେ କି ମୁଁ ଯେତେବେଳେ ବାଙ୍ଗାଲୋରରେ ରହୁଥିଲି ସେତେବେଳେ ଦେଖିଲି ନଡ଼ିଆ ଚାଷଟା ଗୋଟେ କ୍ୟାସ୍ କ୍ରପ୍, ସବୁଠୁ ଲାଭଜନକ ଚାଷ ହିସାବରେ ନଡ଼ିଆ ଚାଷଟାକୁ ଦେଖାଯାଏ। କର୍ଣ୍ଣାଟକ ଦେଖନ୍ତୁ, ତାମିଲନାଡ଼ୁ କିମ୍ବା ଆପଣ କେରଳ ଦେଖନ୍ତୁ, ସେଇ କମ୍ପେୟାର ଆମେ ଯଦି ଓଡ଼ିଶାଟାକୁ ଦେଖିବା ତାହେଲେ ମୋତେ ଲାଗିଲା ଯେ ଓଡ଼ିଶା ନଡ଼ିଆ ଚାଷରେ ପଛଉଛି। କିନ୍ତୁ ଆଜିକୁ ଯଦି 30 ବର୍ଷ ପୂର୍ବରୁ ଦେଖିବେ, ଓଡ଼ିଶା ଇଣ୍ଡିଆରେ ସବୁଠୁ ନମ୍ବର 1ରେ ଥିଲା ଆମର ନଡ଼ିଆ ଚାଷରେ। ଏଇ ଜିନିଷଟାକୁ ଆମେ ତର୍ଜମା କଲା ପରେ ମୋତେ ଲାଗିଲା ପର୍ସନାଲି ଯେ ଆମର ଚାଷୀମାନଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ ନଡ଼ିଆ ଚାଷର ଗୋଟେ ବହୁତ ବଡ଼ ରୋଲ୍ ରହୁଛି। ତେଣୁ ଆମେ ମୁଁ କହିଲି କେମିତି ଆଧୁନିକ ପ୍ରଣାଳୀରେ ଆମେ ନଡ଼ିଆ ଚାଷଟାକୁ ପୁନର୍ବାର ଆମେ ପ୍ରମୋଟ୍ କରିପାରିବା, କାରଣ ଓଡ଼ିଶାରେ ନଡ଼ିଆ ଚାଷଟା ଗୋଟେ ହେଉଛି ପାରମ୍ପରିକ ଚାଷ। ସବୁ ପର୍ବପର୍ବାଣି ଆମେ ନଡ଼ିଆ ଟିକେ ଖାଉଛେ, କିନ୍ତୁ ଆଜିର ପରିସ୍ଥିତି ଏଭଳିଆ, ସାଇକ୍ଲୋନ୍ ପରେ ବହୁତ ଗୁଡ଼ିଏ ଗଛ ନଷ୍ଟ ହୋଇଗଲା ପରେ ଆଉ ନଡ଼ିଆ ଚାଷଟାକୁ ପୁଣି ଆଉଥରେ କରିବା ପାଇଁ ଚାଷୀମାନେ ସାହସ କରିପାରୁନାହାନ୍ତି, ଚାଷୀ ଭାଇମାନେ। ତେଣୁ ଆମେ କ'ଣ ପ୍ରଣାଳୀ ଆମେ ଆଡ଼ପ୍ଟ କରିବା ଦରକାର, ଯେଉଁଥିରେ କି ଆମକୁ ବହୁତ ଉନ୍ନତମାନର ନଡ଼ିଆ ମିଳିପାରିବ, ଚାଷୀ ଭାଇମାନଙ୍କର ମଧ୍ୟ ଲାଭ ହୋଇପାରିବ ଏବଂ ଏକ ସାଇଣ୍ଟିଫିକ୍ ୱେରେ ଗୋଟେ ପ୍ରଫିଟେବୁଲ୍ କମର୍ସିଆଲ୍ ଫାର୍ମ ଆମେ ଡେଭଲପ୍ କରିପାରିବା। ସବୁଠୁ ବଡ଼ ଖାସିୟତ ହେଉଛି ନଡ଼ିଆଠାରେ ବର୍ଷଯାକ ଫଳ ଧରେ। ଦ୍ୱିତୀୟ ଜିନିଷ ହେଲା, ନଡ଼ିଆ ଗଛ ଗୋଟେ ଲଗାଇଦେବେ ସେ ମିନିମମ୍ 60-70 ବର୍ଷ ବଞ୍ଚିବ। ତେଣୁ ଏଇଭଳି ବୃକ୍ଷ ଆମର ନେଚରରୁ ଗୋଟେ ଅବଦାନ କହିଲେ ଚଳେ, ଗୋଟେ ଗିଫ୍ଟ କହିଲେ ଚଳେ। ତେଣୁ ୟାକୁ ସାଇଣ୍ଟିଫିକ୍ ୱେରେ କେମିତି ଆମେ ଏକ୍ସପ୍ଲୋର୍ କରି ମ୍ୟାନ୍କାଇଣ୍ଡରେ ଆମେ ଅଧିକା ସାହାଯ୍ୟ ପହଞ୍ଚାଇ ପାରିବା ମ୍ୟାନ୍କାଇଣ୍ଡକୁ, ଆଉ ଚାଷୀମାନଙ୍କୁ ଚାଷୀ ଭାଇମାନଙ୍କୁ ଅଧିକା ଆମେ ସାହାଯ୍ୟ କରିପାରିବା, ଫାଇନାନ୍ସିଆଲି ସିକ୍ୟୁର କରିବା, ସେଇ ପ୍ରତି ଆମର ଚେଷ୍ଟା। ଆଜ୍ଞା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ 36 ମାସରେ ନଡ଼ିଆ ଗଛ, ନିହାତି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଆମେ ବି ଯେତେବେଳେ ଶୁଣିଲୁ ଆମକୁ ବି ଆଶ୍ଚର୍ଯ୍ୟ ଲାଗିଲା। ତ ସାର୍ ଟିକିଏ ସେ ଉପରେ କହିବେ ଯେ ଯେଉଁ 36 ମାସର ଗୋଟେ ନଡ଼ିଆ ଗଛ ତା'ର ଡେଭଲପ୍ ହେବ, ସାର୍ ଆକ୍ଚୁଆଲି ୟା ପଛର ରହସ୍ୟ କ'ଣ? ଏଇଟା କିଛି ରହସ୍ୟ ନୁହେଁ, ପ୍ରକୃତିରେ ଏଇଭଳିଆ ବିଭିନ୍ନ ପ୍ରକାରର ନଡ଼ିଆ ଗଛ ଅଛି। ସବୁଠୁ ସୁନ୍ଦର କଥା ହେଲା ଭାରତରେ ଆମର ନଡ଼ିଆ ଗଛର ଡାଇଭର୍ସିଟି ଏତେ ବଡ଼, ବହୁତ ଭେରାଇଟିର ନଡ଼ିଆ ଆପଣ ପାଇପାରିବେ ଏଇ ଭାରତ ଭୂମିରେ। ଇଭିନ୍ ଆପଣ ଥାଇଲାଣ୍ଡ ଫିଲିପାଇନ୍ସରେ ବି ଏତେ ଭେରାଇଟି ପାଇବେନି। ତେଣୁ ଭାରତରେ ଆପଣ ଦେଖନ୍ତୁ, ଆସାମଠୁ ଆରମ୍ଭ କରି ତାମିଲନାଡ଼ୁ କେରଳ ପର୍ଯ୍ୟନ୍ତ ଆରମ୍ଭ କରି ଏପର୍ଯ୍ୟନ୍ତ ଆଣ୍ଡାମାନ ଆଣ୍ଡ ଲାକ୍ଷାଦ୍ୱୀପ, ସେ ପର୍ଯ୍ୟନ୍ତ ଆପଣଙ୍କର ପଶ୍ଚିମ ପଟେ ଦେଖିବେ ଗୁଜୁରାଟ ପର୍ଯ୍ୟନ୍ତ, ସବୁ ରିଜନ୍ରେ ଭେରାଇଟି ଟାଇପ୍ର କୋକୋନଟ୍ସ ମିଳେ। ଏତେ ଡାଇଭର୍ସିଟି ୱାର୍ଲଡ଼ରେ ବୋଧେ କେଉଁଠି ନାହିଁ। ଆପଣ ଆଣ୍ଡାମାନକୁ ପଳାଇଯିବେ, ଯଦି ଆଣ୍ଡାମାନରେ ଏତେ ବଡ଼ ବଡ଼ ନଡ଼ିଆ ଯେଉଁଟା ଦେଖିବେ, ଆଣ୍ଡାମାନ ଜ୍ୟାଣ୍ଟ କୁହାଯାଏ, ଆଣ୍ଡାମାନ ଅର୍ଡ଼ିନାରୀ କୁହାଯାଏ,
ତାର ଅପୋଜିଟ୍ ଲାକ୍ଷାଦ୍ୱୀପକୁ ପଳେଇ ଯାଏ, ଗୋଟେ ଲାକ୍ଷାଦ୍ୱୀପ ମାଇକ୍ରୋ ଗୋଟେ କୋକଣ ଥାଏ, ଯେ ଛୋଟିଆ ଛୋଟିଆ ପୁରା ଅଙ୍ଗୁର ପିନ୍ଧା ଭଳିଆ ହୁଏ। ସେହିଭଳି ଆମର ଯେତକ ନଡ଼ିଆ ଗଛ ଦେଖିବା, ଆମେ ପ୍ରାୟତଃ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଟଲ୍ ଭେରାଇଟି, ଗୋଟେ ହେଉଛି ଡ୍ୱାର୍ଫ ଭେରାଇଟି, ଆଉ ଗୋଟେ ହେଉଛି ହାଇବ୍ରିଡ୍ ଶଙ୍କର ଜାତୀୟ ଯେଉଁଟା କୁହାଯାଉଛି। ତେଣୁ ଆମ ଓଡ଼ିଶାରେ ମୋଷ୍ଟଲି ଆମେ ଟଲ୍ ଭେରାଇଟି ଦେଖୁ, ଯେଉଁଟାକି ଇଷ୍ଟ କୋଷ୍ଟ ଟଲ୍ କୁହାଯାଏ, ଆଉ ଯେଉଁଟା ସାକ୍ଷୀ ଓପାଳ ସ୍ପେସିଫିକ୍ ତାକୁ କୁହାଯାଏ ଇଷ୍ଟ କୋଷ୍ଟ ଟଲ୍ ସାକ୍ଷୀ ଓପାଳ ନେଟିଭ। ଆମର ଏପଟେ କେହି ସେ ଡ୍ୱାର୍ଫ ଭେରାଇଟି ଦେଖିନାହାନ୍ତି। ଡ୍ୱାର୍ଫ ଭେରାଇଟି ପର୍ଟିକୁଲାର୍ଲି ସାଉଥ୍ ଇଣ୍ଡିଆର କେତେଟା ଜାଗାରେ ଦେଖାଯାଏ। ସେ ଅନୁସାରେ ଆମର ଦେଶରେ ପ୍ରାୟତଃ ପାଞ୍ଚ ପ୍ରକାର ଡ୍ୱାର୍ଫ ଭେରାଇଟି ମିଳେ, ଯେଉଁଟା କୁହାଯାଏ ଆପଣଙ୍କର ଚୌଘାଟ ଅରେଞ୍ଜ ହୋଇଗଲା, ଚୌଘାଟ ୟେଲୋ ରହିଗଲା, ଚୌଘାଟ ଗ୍ରୀନ୍ ରହିଗଲା, ଆଉ ଗୋଟେ ହେଉଛି ମାଲାୟନ୍ ୟେଲୋ, ମାଲାୟନ୍ ଗ୍ରୀନ୍ ଆଣ୍ଡ ମାଲାୟନ୍ ଅରେଞ୍ଜ, ଇଏ ଛଅ ପ୍ରକାର ହେଲା, ଆଉ ଗୋଟେ ଗଙ୍ଗ ବଡ଼ୁ। ଏଇ ପାଞ୍ଚ ପ୍ରକାର ମୋଷ୍ଟଲି ଡ୍ୱାର୍ଫ ଭେରାଇଟି ଗଛ ଦେଖାଯାଏ। ତେଣୁ ଯେହେତୁ ଆମ ଏରିଆରେ ନାହିଁ, ଆମେ ଭାବୁ ବୋଧେ ଡ୍ୱାର୍ଫ ଗଛଟା ଗୋଟେ ହାଇବ୍ରିଡ଼, କିନ୍ତୁ ଆକ୍ଚୁଆଲି ଡ୍ୱାର୍ଫ ଗଛ ଗୋଟେ ନେଟିଭ୍ ଗଛ। ଯେତେବେଳେ ଟଲ୍ ଗଛକୁ ଡ୍ୱାର୍ଫ ଗଛକୁ କ୍ରସ୍ କରାଯାଏ, ସେତେବେଳେ ହାଇବ୍ରିଡ଼ଟି ହୁଏ। ତେଣୁ ଯେତେକ ଡ୍ୱାର୍ଫ ଗଛ ଅଛନ୍ତି, ନେଚର୍ ୱାଇଜ୍ ତାଙ୍କୁ ଯଦି ପ୍ରପର୍ଲି ନର୍ଚର୍ କରାଯାଏ, ସବୁ ଡ୍ୱାର୍ଫ ଗଛ ତିନି ବର୍ଷ ଭିତରେ ଫ୍ଲାୱାରିଂ ଦେବ ହିଁ ଦେବ। ଡିଫରେନ୍ସ ଏଇଆ ଯେ ଡ୍ୱାର୍ଫ ଗଛର ଲାଇଫ୍ କମ୍, ଯେଉଁଟାକି ତା'ର ଫୁଟିଂ ଲାଇଫ୍ ଥାଏ 20-25 ବର୍ଷ, ଯେଉଁଟାକି ଟଲ୍ ଗଛର ଲାଇଫ୍ ଥାଏ ଅଧିକା, 60 ବର୍ଷ ଉପରେ ଥାଏ। ତେଣୁ ଏ ଦୁଇଟା ଡିଫରେନ୍ସ ଜାଣିବାକୁ ପଡ଼ିବ। ତେଣୁ ଆମର କ୍ଲାଇମେଟିକ୍ କଣ୍ଡିସନ୍, ଆମର ରିକ୍ୱାୟାରମେଣ୍ଟ ସବୁ ଦେଖିକି ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ, ମୁଁ ଟଲ୍ ଗଛ ଲଗେଇବି କି ଡ୍ୱାର୍ଫ ଗଛ ଲଗେଇବି। ଡ୍ୱାର୍ଫ ଗଛରେ ମୋଷ୍ଟଲି ଟେଣ୍ଡର କୋକୋନଟ୍ କିମ୍ବା ପଇଡ଼ ପାଇଁ ତା'ର ମାର୍କେଟ୍ ଭାଲ୍ୟୁ ଅଧିକା, ଯେଉଁଟାକି ଟଲ୍ ଗଛରେ ନଡ଼ିଆ ପାଇଁ ମାର୍କେଟ୍ ଭାଲ୍ୟୁ ଭଲ, କାରଣ ସେଥିରେ ଯେଉଁ ନଡ଼ିଆ ଥାଏ, ନଡ଼ିଆର ଅଏଲ୍ କଣ୍ଟେଣ୍ଟ ଅଧିକା ଥାଏ, ଟେଷ୍ଟ ଭଲ ଥାଏ, ନଡ଼ିଆ ଉପଯୋଗୀ। କିନ୍ତୁ ଡ୍ୱାର୍ଫ ଗଛ ଗୁଡ଼ା ମୋଷ୍ଟଲି ଆମର ପଇଡ଼ ଉପଯୋଗୀ ହୋଇଥାଏ। ସାର୍, ଏଠି ଆପଣ ଏଠି ତ ଆମେ ଦେଖିଲୁ ବହୁତ ଗୁଡ଼ାଏ ଟାଇପ୍ର ଅଛି, ଆପଣ ଗଛ ମେଣ୍ଟେନ୍ କରୁଛନ୍ତି, ତ ଆପଣଙ୍କ ପାଖରେ କେଉଁ କେଉଁ ହାଇବ୍ରିଡ଼ ଏବେ ଆଭେଲେବୁଲ୍ ଅଛି? ଆମର ମୋଷ୍ଟଲି ଗୋଟେ ଓଡ଼ିଶାରେ ବହୁତ ଦିନ ଆଗରୁ ଡ୍ୱାର୍ଫ ଗଛକୁ ଲୋକମାନେ ଭାବନ୍ତି ହାଇବ୍ରିଡ଼ ବୋଲି। ଆଜ୍ଞା, ସେଇ ଯୋଗୁଁ ଡ୍ୱାର୍ଫ ଗଛକୁ ଲଗେଇ ଦେଇକି ସେମାନେ ଏକ୍ସପେକ୍ଟ କରନ୍ତି ଯେ ଏଥିରେ ଭଲ ଆମାଉଣ୍ଟର ଫଳ ହେବ। ସେଇ ମିସ୍କନସେପ୍ସନ୍ଟା ଆମେ ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ୍ ଦ୍ୱାରା ଦୂର କରିଛୁ। ପ୍ଲସ୍ ଓଡ଼ିଶାରେ ପ୍ରଥମ ଥର ଆମେ ଡିଟି ହାଇବ୍ରିଡ଼ଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଡିଟି ହାଇବ୍ରିଡ଼ଟା ଗୋଟେ ଖାସିୟତ କ'ଣ ହେଉଛି, ତା'ର ମଦର୍ ପାମ୍ ହେଉଛି ଗୋଟେ ଡ୍ୱାର୍ଫ ଗଛ, ଫାଦର୍ ପାମ୍ ହେଉଛି ଗୋଟେ ହାଇଲ୍ଡିଂ ଟଲ୍ ଗଛ। ଦୁଇଟା ଗଛକୁ ଯେତେବେଳେ କ୍ରସ୍ କରାଯାଏ, ଯେଉଁ ହାଇବ୍ରିଡ଼ଟି ହୁଏ, ସେ ହାଇବ୍ରିଡ଼ଟି ଆମର ଡ୍ୱାର୍ଫ ହୋଇଥାଏ, ୟର୍ଲି ଫ୍ଲାୱାରିଂ ହୋଇଥାଏ, ଯେଉଁଟା 3 ବର୍ଷ ଭିତରେ ହେବ, କିନ୍ତୁ ଫଳଟି ହେବ ତା'ର ଫାଦର୍ ପାମ୍ ଭଳିଆ, ଯେଉଁଟାକି ହାଇଲ୍ଡିଂ ହେବ, ଭଲ କ୍ୱାଲିଟିର ଫଳ ହେବ, ଆଉ ସେଥିରେ ନଡ଼ିଆ ହେବ, କେବଳ ପଇଡ଼ ହେବନି, ପଇଡ଼ ପାଇଁ ବି ବ୍ୟବହାର କରିପାରିବେ, ନଡ଼ିଆ ପାଇଁ ବି ବ୍ୟବହାର କରିପାରିବେ। ଆମର ଗୋଟେ ଡେଡିକେଟେଡ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଅଛି କୋକୋନଟ୍ର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଅଛି, CPCRI, ଯେଉଁଟା କେରଳର ଅଛି। CPCRI ଆଜିକୁ 30 ବର୍ଷ ପାଖାପାଖି ହୋଇଗଲାଣି ହାଇବ୍ରିଡ଼େସନ୍ ପ୍ରୋଗ୍ରାମ୍ ସେମାନେ ଇନଭଲ୍ଭ, ନଡ଼ିଆର ବହୁତ ଗୁଡ଼ିଏ ହାଇବ୍ରିଡ଼ ସେମାନେ ଡେଭଲପ୍ କରୁଛନ୍ତି। ସେଇ ଅର୍ଗାନାଇଜେସନ୍ ଯୋଗୁଁ ତା'ର ଆଖପାଖ ଷ୍ଟେଟ୍ ଯେଉଁମାନେ ରହିଲେ, ରାଜ୍ୟ ରହିଲେ, କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ, ସେପଟର ଫାର୍ମର୍ସମାନେ ବହୁତ ଏମ୍ପାୱାର୍ ହୋଇପାରିଲେ କୋକଣ ଫାର୍ମିଂରେ। ସେଇଟା ଗୋଟେ ରିଜନ୍ ହେଉଛି, ଯେଉଁଟାକି ଫାର୍ମର୍ସ ଆୱାରନେସ୍ ପ୍ରୋଗ୍ରାମ୍ ସେମାନେ ବହୁତ କରନ୍ତି, ଯାହାଫଳରେ ଫାର୍ମର୍ସମାନେ ସେଇଠି ଏଜୁକେଟେଡ଼୍ ହୋଇପାରିଲେ, ଆୱାରନେସ୍ ସ୍ପ୍ରେଡ୍ ହେଲା, ଆଉ ସେମାନେ ହାଇବ୍ରିଡ଼ ଆଗ୍ରେସିଭ୍ଲି କରନ୍ତି। ତେଣୁ ସେମାନେ ଆଜି ଦେଖିବେ ଯଦି ହୋଲ୍ ଇଣ୍ଡିଆନ୍ ମାର୍କେଟ୍, ଇଭିନ୍ ଗ୍ଲୋବାଲ୍ ମାର୍କେଟ୍ ବି ଯଦି କୌଣସି ନଡ଼ିଆ ମାର୍କେଟ୍ ଏକ୍ସପ୍ଲୋର୍ କରୁଛି, ତାହେଲେ ମୋଷ୍ଟଲି ଏଇଟା ସାଉଥ୍ ଇଣ୍ଡିଆରୁ ହିଁ ନିଆ ହୁଏ। ଏଇ ଜିନିଷଟା ଆମେ ରିଏଲାଇଜ୍ କରିସାରିଲା ପରେ ମୋତେ ଲାଗିଲା ଆମର ଇଷ୍ଟର୍ଣ୍ଣ ପାର୍ଟରେ, କେବଳ ଓଡ଼ିଶା ନୁହେଁ, ଆପଣ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟ ବେଙ୍ଗଲ, ଆସାମ ପର୍ଯ୍ୟନ୍ତ ଏଇଠି ବି ଆମେ ହାଇବ୍ରିଡ଼ ଗ୍ରୋ କରିପାରିବା। କିନ୍ତୁ ଆୱାରନେସ୍ ନାହିଁ, ପ୍ରମୋସନ୍ ନାହିଁ, ଆଉ ସିରିୟସ୍ ହାଇବ୍ରିଡ଼େସନ୍ ପ୍ରୋଗ୍ରାମ୍ ଇଷ୍ଟର୍ଣ୍ଣ ଜୋନ୍ରେ ହେଉନି ବୋଲି ଆମେ ହାଇବ୍ରିଡ଼ ଗଛଟି କେବେ ଦେଖିପାରୁନେ। ସେଇ ଯୋଗୁଁ ପ୍ରଥମ ଥର ଆମେ ତାମିଲନାଡ଼ୁରୁ ହାଇବ୍ରିଡ଼ ଗଛ ଆଣିକି ଏଇଠି ଇଣ୍ଟ୍ରୋଡ୍ୟୁସ୍ କଲୁ, ଗୋଟେ ପ୍ରାଇଭେଟ୍ କମ୍ପାନୀ ଡିଜେ ଫାର୍ମ ସହିତ ଟାଇଅପ୍ କରିକି ତାଙ୍କର ହାଇବ୍ରିଡ଼ଟାକୁ ଏଇଠି ପ୍ରମୋଟ୍ କଲୁ। ଏଇ ହାଇବ୍ରିଡ଼ର ଖାସିୟତ ହେଉଛି 3 ବର୍ଷ ଭିତରେ ଫଳ ହେବ, ହାଇଲ୍ଡିଂ ଫଳ ହେବ। ହାଇଲ୍ଡିଂ ମାନେ ଆପଣଙ୍କର ଯେଉଁ ଦେଶୀ ଗଛରେ 60-70 ଫଳ ଆସୁଛି, ଏଥିରେ 200-250 ପାଖାପାଖି ଫଳ ଆସିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡ୍ୱାର୍ଫ ଗଛ ଯୋଗୁଁ ମେଣ୍ଟେନାନ୍ସ କମ୍, ମାଳୁଆର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ହେବନି, ହାଇଲ୍ଡିଂ ଯୋଗୁଁ ଅଧିକ ଲାଭ ହେବ, ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ହେଉଛି ଭଲ କ୍ୱାଲିଟିର କୋକୋନଟ୍ସ। ତେଣୁ ମୁଁ ବିଶ୍ୱାସ କରୁଛି ଯଦି ଆମେ ଆଗ୍ରେସିଭ୍ଲି ଓଡ଼ିଶାରେ କୋକୋନଟ୍ ଫାର୍ମିଂଟାକୁ ଆମେ ପ୍ରମୋଟ୍ କରିବା, ଆମ ପାଖରେ ସେତିକି ପୋଟେନ୍ସିଆଲ୍ ଅଛି କେରଳକୁ ବିଟ୍ କଲା ଭଳିଆ, କିନ୍ତୁ ଆମକୁ ବହୁତ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଆଉ ଗୋଟେ ବଡ଼ ମିସ୍କନସେପ୍ସନ୍ ହେଉଛି, ଆପଣ ଦେଖନ୍ତୁ ଆମ ମନରେ ଗୋଟେ ଧାରଣା ଅଛି ଯେ ନଡ଼ିଆ ଚାଷଟା ସବୁବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ କରାଯାଏ, କିନ୍ତୁ ଆପଣ ଯଦି ଭାରତର ଅଲଗା ରାଜ୍ୟକୁ ଦେଖିବେ, ଯେମିତିକି ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ତା'ର କୋକୋନଟ୍ ହେଉଛି ରାଜମଣ୍ଡ୍ରି, ଯେଉଁଟା ସମୁଦ୍ର କୂଳରେ ନାହିଁ। ତାମିଲନାଡ଼ୁରେ ଦେଖନ୍ତୁ କୋକୋନଟ୍ ହବ୍ ହେଉଛି ପୋଲାଚି, ମଦୁରାଇ, କୋଏମ୍ବାତୁର, ଯେଉଁଟାକି ସମୁଦ୍ର ପାଖରେ ନାହାନ୍ତି। କର୍ଣ୍ଣାଟକର ହବ୍ ଦେଖନ୍ତୁ ହାସାନ, ମଣ୍ଡ୍ୟା, ଇଭିନ୍ ମୈସୁର, କେହି ସମୁଦ୍ର ପାଖରେ ନାହାନ୍ତି, ସେମାନେ ବରଂ ଭାରତର ମଝିରେ ଅଛନ୍ତି। ତେଣୁ ଆମେ ଏଇ ଜିନିଷଟାକୁ ବି ଜାଣିବା, ବୁଝିବା ଦରକାର ଯେ ନଡ଼ିଆ ଚାଷ କେବଳ ସମୁଦ୍ରକୂଳରେ ହୁଏନି। ହଁ, ନ୍ୟାଚୁରାଲି ନଡ଼ିଆ ଚାଷଟା ସମୁଦ୍ରକୂଳରେ ପ୍ରୋପାଗେଟ୍ ହୁଏ, କିନ୍ତୁ ନଡ଼ିଆ ଚାଷଟା ଆମ ଓଡ଼ିଶାର ସବୁଠି ହୋଇପାରିବ। ପର୍ସନାଲି ଆମେ ବହୁତ ଇନଭେଷ୍ଟିଗେଟ୍ କରିଛୁ ଯେଉଁଠି ରେଡ଼୍ ସଏଲ୍ ରହୁଛି, ଏଠି ଦେଖନ୍ତୁ ରେଡ଼୍ ସଏଲ୍ ରହୁଛି, ରେଡ଼୍ ସଏଲ୍ରେ ଆଉ ସ୍ୟାଣ୍ଡି ସଏଲ୍ରେ କୋକୋନଟ୍ ବହୁତ ବଢ଼ିଆ ହୋଇପାରିବ। ଆମର
ଓଡ଼ିଶା ଯଦି ଦେଖିବେ ସେଣ୍ଟ୍ରାଲ ଓଡ଼ିଶା ହଉ କି ୱେଷ୍ଟର୍ଣ୍ଣ ଓଡ଼ିଶା ହଉ ସବୁଠି ରେଡ଼୍ ସଏଲ୍ ଅଛି। ଆମେ ସାମାନ୍ୟ ଧ୍ୟାନ ଦେଇକି ଯଦି ଇରିଗେସନ୍ ଉପରେ ଫୋକସ୍ କରିପାରିବା ତାହେଲେ ଆମେ ଓଡ଼ିଶାରେ ସଫିସିଏଣ୍ଟ କୋକୋନଟ୍ ପ୍ରଡ଼କ୍ସନ୍ କରିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଓଡ଼ିଶାରେ ଯଦି ଆମେ କୋକୋନଟ୍ ପ୍ରଡ଼କ୍ସନ୍ କରିବା ନର୍ଥ ଇଣ୍ଡିଆକୁ ଆମେ ଇଜିଲି ଟାର୍ଗେଟ୍ କରିପାରିବା। ପଇଡ଼ର ଯେଉଁ ଟେଣ୍ଡର କୋକୋନଟ୍ର ମାର୍କେଟ୍ ଏତେ ବଡ଼ ଆପଣ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ମଣ୍ଡି ପ୍ରାଇସ୍ ଚାଲିଛି କର୍ଣ୍ଣାଟକରେ ଗୋଟେ ପଇଡ଼ର 35 ଟଙ୍କା। ଯେହେତୁ କ୍ୱାଲିଟି ତା'ର ଭଲ ତେଣୁ ସେ ପଇଡ଼ଗୁଡ଼ା ସବୁ ଆସିକି ଦିଲ୍ଲୀରେ ବିକ୍ରି ହେଉଛି। ଦିଲ୍ଲୀରେ ବର୍ତ୍ତମାନ ପଇଡ଼ ପ୍ରାଇସ୍ ହେଉଛି 60 ଟଙ୍କା 70 ଟଙ୍କା। ତେଣୁ ଏଇଭଳିଆ ମାର୍କେଟ୍ ଲୁକ୍ରାଟିଭ୍ ମାର୍କେଟ୍ ଯଦି ଆମେ ଓଡ଼ିଶା ଟାର୍ଗେଟ୍ କରିପାରିବ ତାହେଲେ ନିହାତି ଓଡ଼ିଶା ଏଇଟା ଉନ୍ନତି କରିବ ନଡ଼ିଆ ଚାଷରେ ଏବଂ ଚାଷୀ ଭାଇମାନେ ନିହାତି ଲାଭଜନକ ଚାଷ ଏଇଟାକୁ ଗ୍ରହଣ କରିପାରିବେ ଆଉ ଏଥିରେ ଆମର ଇକୋନୋମିକ୍ ଗ୍ରୋଥ୍ ବି ହୋଇପାରିବ। ସାର୍ ଯଦି ଏବେ ଜଣେ ଚାଷୀ ମାଇଣ୍ଡସେଟ୍ କରିବ ଯେ ନାଇଁ ମୁଁ ନଡ଼ିଆ ଚାଷ କରିବି ତ ଯଦି ସେ ଧରନ୍ତୁ ସେ 1 ଏକର ଜାଗା ନେଇକି ଷ୍ଟାର୍ଟ କରିବ ତ ଆମର 1 ଏକର ଜାଗାରେ ପାଖାପାଖି କେତେ କ'ଣ ନଡ଼ିଆ ଗଛ ଲାଗିପାରିବ? ଦେଖନ୍ତୁ ଗୋଟେ ଏକରେ ଆମର 70 ଗଛ ଲାଗେ ଆଜ୍ଞା। ହାଇବ୍ରିଡ଼ ଚାଷର ହାଇବ୍ରିଡ଼ ଗଛଟା ଟିକିଏ ଏକ୍ସପେନ୍ସିଭ୍ ରହୁଛି କାହିଁକିନା ଆମେ ତାକୁ ତାମିଲନାଡ଼ୁ ଆଣୁଛୁ ଏଠି ନର୍ଚର୍ କରୁଛୁ ଗୋଟେ ଲେବୁଲ୍ ଡେଭଲପ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଚାଷୀ ଭାଇମାନଙ୍କୁ ଦେଉଛୁ। ମୋଷ୍ଟଲି ଏଠି ଫାର୍ମ ଓନର୍ସ ମାନେ ଯିଏ ଏଇଟାକୁ ପର୍ସନାଲି ଆଫୋର୍ଡ଼ କରିପାରିବେ ସେମାନଙ୍କର ଆମେ ଚାଷ କରୁଛୁ କିନ୍ତୁ ଚାଷୀ ଭାଇମାନଙ୍କ ପାଇଁ ଏଇଟା ଟିକିଏ ଏକ୍ସପେନ୍ସିଭ୍ ହୋଇପାରୁଛି। ଗୋଟେ ଏକରେ ଆପଣଙ୍କର ପାଖାପାଖି 60,000-70,000 ଟଙ୍କା ଇନ୍ଭେଷ୍ଟମେଣ୍ଟ ଲାଗୁଛି। ସେ ଇନ୍ଭେଷ୍ଟମେଣ୍ଟଟା ହେଉଛି ୱାନ୍ ଟାଇମ୍ ଇନ୍ଭେଷ୍ଟମେଣ୍ଟ। ଆମେ ବର୍ତ୍ତମାନ ନାବାର୍ଡ଼ ସହିତ କଥାବାର୍ତ୍ତା ହେଉଛୁ, ଏପିକଲ୍ ମାନଙ୍କ ସହିତ କଥାବାର୍ତ୍ତା ହେଉଛୁ, ବିଭିନ୍ନ ପ୍ରକାର ବ୍ୟାଙ୍କ ଏଜେନ୍ସି ସହିତ ବି କଥାବାର୍ତ୍ତା ହେଉଛୁ କେଉଁଭଳି ଭାବେ ଆମେ ଗୋଟେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ସ୍କିମ୍ ତିଆରି କରିପାରିବା ଡେଡିକେଟେଡ୍ ନଡ଼ିଆ ଚାଷ ପାଇଁ, ଯେଉଁଥିରେ କି ସେମାନେ ସେଇ ଲୋନ୍ଟାକୁ ଆଭେଲ୍ କରିକି ନଡ଼ିଆ ଚାଷ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି 3 ବର୍ଷରୁ 5 ବର୍ଷ ଭିତରେ ସେମାନେ ରିକଭର୍ କରିପାରିବେ ଯାହା ଇନ୍ଭେଷ୍ଟମେଣ୍ଟ ହୋଇଥିବ। ଫାଇଭ ଇୟର୍ସ ପରେ ତାଙ୍କର ସେ ଖାଲି ପ୍ରଫିଟ୍ ହିଁ ହେବ। ତେଣୁ ଏଇ ଜିନିଷଟାକୁ ଧ୍ୟାନ ରଖିକି ଆମେ ବର୍ତ୍ତମାନ ବିଭିନ୍ନ ଅର୍ଗାନାଇଜେସନ୍ ସହିତ, ଫଣ୍ଡିଂ ଅର୍ଗାନାଇଜେସନ୍ ସହିତ ବି କାମ କରୁଛୁ, ଯେଉଁଟାକି ଧରନ୍ତୁ ଆପଣଙ୍କର ହାରାହାରି ଧରନ୍ତୁ ବାଡ଼, ଡ୍ରିପ୍ ଇରିଗେସନ୍ ଆଉ ଆପଣଙ୍କର ନଡ଼ିଆ ଆଉ ସାର ମ୍ୟାନ୍ ପାୱାର ସବୁକୁ ମିଶାଇଲେ ଆପଣଙ୍କର ପାଖାପାଖି 80,000-90,000 ପାଖାପାଖି ଇନ୍ଭେଷ୍ଟମେଣ୍ଟ ହେଉଛି ଗୋଟେ ଏକରରେ। କିନ୍ତୁ ଯେତେବେଳେ ଆପଣଙ୍କର 3 ବର୍ଷ ଭିତରେ ଫ୍ଲୋଟିଂ ଆରମ୍ଭ ହେଉଛି, 3 ବର୍ଷରେ ହାଇବ୍ରିଡ଼ରେ ମୋଷ୍ଟଲି 70-100 ଫଳ ହେବ, ଚତୁର୍ଥ ବର୍ଷରେ ବଢ଼ିବ, ପଞ୍ଚମ ବର୍ଷରେ ତା'ର ଅପ୍ଟିମମ୍ ଫ୍ଲୋଟିଂ ଆରମ୍ଭ ହେବ ଯେଉଁଟାକି 200-250 ଫଳ। ଗୋଟେ ପଇଡ଼କୁ ମିନିମମ୍ ଆପଣ ଯଦି 12 ଟଙ୍କାରେ ବି ବିକୁଛନ୍ତି ଆପଣଙ୍କୁ ଗୋଟେ ଏକରୁ ରେଭିନ୍ୟୁ ବାହାରୁଛି 2,10,000। ତେଣୁ ଆପଣ ଯଦି ମେଣ୍ଟେନାନ୍ସ ବାବଦ ବି ଆପଣ ଖର୍ଚ୍ଚ କରୁଛନ୍ତି 20,000-30,000 ଗୋଟେ ଫାର୍ମରେ, ଆପଣଙ୍କୁ 1.5 ଲକ୍ଷ ଆରାମରେ ମିଳିବ ଗୋଟେ ଲାଭ ହେବ ଗୋଟେ ଏକର ନଡ଼ିଆ ଚାଷରୁ। ତ ଆପଣଙ୍କ ହିସାବରେ ଯଦି ଆମେ ମୋଟାମୋଟି ଧରିବା 1 ଲକ୍ଷ ଆପଣଙ୍କର ଖର୍ଚ୍ଚ ହେବ, 1 ଲକ୍ଷ ଖର୍ଚ୍ଚ ହେବ। ତ ଏଇଟା ଯେତେବେଳେ ଏଇଟା ଗଛରେ ପରିଣତ ପାଖାପାଖି ଆପଣଙ୍କୁ ଧରନ୍ତୁ 3 ବର୍ଷ ଲାଗିବ, ତ 3 ବର୍ଷ ପରେ ମାନେ ଗୋଟେ ଚାଷୀ ଚାହିଁଲେ ସେ ଆରାମସେ 2.5 ଲକ୍ଷ ଟଙ୍କା ମାନେ ବାହାର କରିପାରିବ। ତେଣୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମର ଏମିତି ଆମ୍ବ ରହିଲା ଏଇଟା ସବୁ, ଏଇ ଆଇଟମ୍ ଗୁଡ଼ା ସବୁ ପେରିସେବୁଲ୍ ଆଇଟମ୍, ନଡ଼ିଆଟା ସେଇଭଳିଆ ନୁହେଁ। ମାର୍କେଟ୍ ଡିମାଣ୍ଡ ହିସାବରେ ଆପଣ ଚାହିଁଲେ ପଇଡ଼ କାଟିପାରିବେ, ଚାହିଁଲେ ନଡ଼ିଆ କାଟିପାରିବେ, ନଡ଼ିଆ ଯଦି ସେଲ୍ ହେଉନି ଘରେ ରଖିପାରିବେ। ସବୁ ଗୋଟେ ମନେ ରଖନ୍ତୁ, ଲାଷ୍ଟ 20 ଇୟର୍ସ ଦେଖିଦେବେ ଯଦି ନଡ଼ିଆ ପ୍ରାଇସ୍ କେବେ କମିନି, ସବୁ ଫ୍ରୁଟ୍ର ଦେଖିବେ ମାର୍କେଟ୍ ପ୍ରାଇସ୍ ଅପ୍ଡାଉନ୍ ହୁଏ, ନଡ଼ିଆ ପ୍ରାଇସ୍ କେବେ କମିନି ବରଂ ବଢ଼ି ବଢ଼ି ଚାଲିଛି। ଆଉ ଗୋଟେ କଥା ମନେ ରଖିବେ, ଭାରତରେ ଯେପର୍ଯ୍ୟନ୍ତ ମନ୍ଦିର ଅଛି ନଡ଼ିଆର ଡିମାଣ୍ଡ ସେ ପର୍ଯ୍ୟନ୍ତ। ତେଣୁ ଏଇଟା ଗୋଟେ ବହୁତ ବଡ଼ ସିକ୍ୟୁରିଟି ଗୋଟେ ଚାଷୀ ଭାଇମାନଙ୍କ ପାଇଁ, ଯାହା ପାଖରେ 5 ଏକର ଚାଷ ଅଛି ନିଜର ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ 2 ଏକର ସେମାନେ କମର୍ସିଆଲ୍ ଫାର୍ମ ପାଇଁ କରିଦିଅନ୍ତୁ, ବାକି 3 ଏକର ସେମାନେ ବାକି ଏକ୍ସପେରିମେଣ୍ଟ କରନ୍ତୁ। ଏକ୍ଜାକ୍ଟ ଏଇ ମଡ଼େଲ ହିଁ କର୍ଣ୍ଣାଟକରେ କରୁଛନ୍ତି, ନିଜର ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ ସେମାନେ ଆଇଦର ଗୁଆ କିମ୍ବା ନଡ଼ିଆ ଲଗାଇକି ରଖନ୍ତି, ବାକିରେ ସେମାନେ ମାର୍କେଟ୍ ଡିମାଣ୍ଡ ହିସାବରେ ବିଭିନ୍ନ ପ୍ରକାର ଚାଷ କରନ୍ତି। ଆଉ ମୁଁ ଭାବୁଛି ସେଇ ମଡ଼େଲଟା ବହୁତ ଇଣ୍ଟରେଷ୍ଟିଂ ମଡ଼େଲ ଆଉ ବହୁତ ସିକ୍ୟୁର ମଡ଼େଲ। ଚାଷୀ ଭାଇମାନେ ଆମ ଓଡ଼ିଶାରେ ଯେହେତୁ ବାରମ୍ବାର ନ୍ୟାଚୁରାଲ କାଲାମିଟିଜ୍ ଆସୁଛି, ଯେମିତି ବନ୍ୟା ଆସିଗଲା, ଆପଣଙ୍କର ହେଭି ରେନ୍ ହେଉଛି, ଡ୍ରଟ୍ ବି ହେଉଛି, ଏଇଭଳିଆ ଯେଉଁ ନ୍ୟାଚୁରାଲ କାଲାମିଟି, ବାତ୍ୟା ବି, ଏଭଳିଆ ନ୍ୟାଚୁରାଲ କାଲାମିଟିଜ୍ ଆମେ ଯଦି ଡ୍ୱାର୍ଫ ଭେରାଇଟିର ହାଇବ୍ରିଡ୍ସ ଲଗାଉଛେ ତାହେଲେ ନ୍ୟାଚୁରାଲ କାଲାମିଟି ସେମାନେ ଇଜିଲି ୱିଥଷ୍ଟାଣ୍ଡ କରିପାରିବେ, ଆଉ ତାକୁ ଯେତେ ନର୍ଚର୍ କରିବେ ସେତେ ଫୁଟିଂ ହେବ। ସାର୍ ଆମର ନର୍ମାଲ ନଡ଼ିଆ ଗଛ ଆଉ ଏ ନଡ଼ିଆ ଗଛ ଭିତରେ ସାର୍ ହାଇଟ୍, ନର୍ମାଲ ନଡ଼ିଆ ଗଛର ହାଇଟ୍ ଯାହା ରହିବ ଏହାର ହାଇଟ୍ ସେୟା ରହିବ ନା ନାହିଁ କିଛି ଅପ୍ଡାଉନ୍ ରହିବ? ଦେଖନ୍ତୁ ଆମର ନର୍ମାଲ ଯେଉଁ ନଡ଼ିଆ ଗଛ ରହୁଛି, ଧରନ୍ତୁ ଆମର ଯେଉଁ ସାକ୍ଷୀଗୋପାଳ ଇଷ୍ଟ କୋଷ୍ଟ ଟଲ୍ ରହୁଛି, ସାକ୍ଷୀଗୋପାଳ ଟଲ୍କୁ ଆମେ ଯଦି ପ୍ରପର୍ଲି ପାଣି ସାର ଦେଇକି ନର୍ଚର୍ କରିବା ତାହେଲେ ସେ 5 ବର୍ଷରେ ଫଳ ପକାଇବା ଆରମ୍ଭ କରିବ। ଯଦି ତାକୁ ନର୍ଚର୍ ନ କରିବେ, ପାଣି ନଦେବେ, ସେମାନେ 7-8 ବର୍ଷ ନିଅନ୍ତି। କିନ୍ତୁ ଏଇ ଗଛ ଯେଉଁଟା ଶଙ୍କର ଜାତୀୟ ହାଇବ୍ରିଡ଼ ଗଛ ରହୁଛି, ସେଇଟାକୁ ଆପଣ ଯଦି ନର୍ଚର୍ କରିବେ 3 ବର୍ଷ ଭିତରେ ଆପଣ ଫଳ ଦେବା ଆରମ୍ଭ କରୁଛି, ସେଇଟା 2-3 ଫୁଟରୁ ଫଳ ଧରିବା ଆରମ୍ଭ କରିବ। ତେଣୁ ହାଇଟ୍ ନିହାତି ଭାବେ ଏହାର କମ୍। ଆଉ ଜିନିଷ ହେଉଛି, ଦେଶୀ ଗଛ ହଉ ହାଇବ୍ରିଡ଼ ହଉ, ତାଙ୍କର ପ୍ରତିବର୍ଷ ସେମାନେ 1 ଫୁଟ ବଢ଼ିବେ। ତେଣୁ ଆପଣ ଯଦି ଚାହିଁବେ, ହଁ ଗଛଟା ମୁଁ 30 ବର୍ଷ ଏନ୍ଜୟ କରିବା ପାଇଁ ଚାହୁଁଛି, ତାହେଲେ 3 ବର୍ଷରେ ବର୍ଷକୁ ଧରନ୍ତୁ ଫୁଟେ ଫୁଟେ ବଢ଼ିକି ହାର୍ଡ଼ଲି 30-35 ଫୁଟ ପର୍ଯ୍ୟନ୍ତ ଗଛଟି ବଢ଼ିବ ହାଇବ୍ରିଡ଼ ଗଛ। ତେଣୁ ଆପଣ ସେଇଟା ସିମ୍ପଲ୍ ସିଡ଼ି ପକାଇକି ଆପଣ ତାକୁ ମେଣ୍ଟେନ୍ କରିପାରିବେ, ତୋଳିପାରିବେ,
କିନ୍ତୁ ଆମର ଦେଶୀ ଗଛ ଯେଉଁଟା ଆମେ ଦେଖୁଛେ ଏତେ ଡେଙ୍ଗା ହେଉଛି ସେଇଟା ମୋଷ୍ଟଲି 50-60 ବର୍ଷ ଯେଉଁଟା ହୋଇଥାଏ ସେମାନେ 70-80 ଫୁଟ୍ ପର୍ଯ୍ୟନ୍ତ ଡେଙ୍ଗା ହୋଇଯାଆନ୍ତି। ତେଣୁ ହାଇଟ୍ର ନିହାତି ଡିଫରେନ୍ସ ରହୁଛି, ଆଉ ଲୋ ହାଇଟ୍ ଯୋଗୁଁ ଆପଣଙ୍କୁ ପେଷ୍ଟ ମ୍ୟାନେଜମେଣ୍ଟ ହେଉ, ହାର୍ଭେଷ୍ଟ ହେଉ, ମେଣ୍ଟେନାନ୍ସ ହେଉ, ସେଇଟା ବହୁତ ଇଜି ରହେ। ତ ସାର୍, ଯଦି ଆମେ ହାଇଟ୍ କଥା ତ ଜାଣିଲେ, ତ ଯଦି ଆମେ ଦେଖିବା ଗୋଟେ ଗଛରେ ନଡ଼ିଆର କ୍ୱାଣ୍ଟିଟି ହେଉ କି ତା ସାଇଜ୍ ହେଉ, ତ ନର୍ମାଲ୍ ଗଛଠୁ ଏହାର ସାଇଜ୍ କ୍ୱାଣ୍ଟିଟି କ'ଣ କେମିତି ରହିବ? ଦେଖନ୍ତୁ, ଇଷ୍ଟ କୋଷ୍ଟ ଟଲ୍ ଯେଉଁଟା ରହୁଛି ଆମର ସାକ୍ଷୀ ଗୋପାଳ ଟଲ୍, ସେଇଟା ଆମେ ସବୁବେଳେ ଦେଖୁଛେ ବଡ଼ ନଡ଼ିଆ ଗୋଟେ ଯେଉଁଟା ଦେଖୁଛେ, ସେ ନଡ଼ିଆଟାର ଆକ୍ଚୁଆଲି ବଡ଼ ଏଥିଯୋଗୁଁ ହୋଇଥାଏ, ତା'ର ଗୋଲାଟା ଛୋଟ ଥାଏ, କତାଟା ଅଧିକା ଥାଏ। ଆମର ମୋଷ୍ଟଲି ସାକ୍ଷୀ ଗୋପାଳ ନଡ଼ିଆଟା ହେଉଛି ମିଡ଼ିୟମ୍ ସାଇଜ୍ ନଡ଼ିଆ। ସାକ୍ଷୀ ଗୋପାଳଠୁ ବଡ଼ ନଡ଼ିଆ ଆସୁଛି ଆପଣଙ୍କର ଆଣ୍ଡାମାନ ଜାଣ୍ଟ ହେଉ, ଆଣ୍ଡାମାନ ଅର୍ଡିନାରୀ ହେଉ, କିମ୍ବା ୱେଷ୍ଟ କୋଷ୍ଟ ଟଲ୍ ନଡ଼ିଆ ହେଉଛି, ଯେଉଁଟାକି ଲାର୍ଜ ସାଇଜ୍ ନଡ଼ିଆ। ତେଣୁ ଏଇ ଯେଉଁ ହାଇବ୍ରିଡ଼ଟା କରାହେଇଛି, ତା'ର ଫାଦର୍ ପ୍ଲାଣ୍ଟ ୱେଷ୍ଟ କୋଷ୍ଟ ଟଲ୍ରୁ ସିଲେକ୍ସନ୍ କରାହେଇଛି, ଅର୍ଥାତ୍ ଏଥିରେ ଯେଉଁ ନଡ଼ିଆ ଆସିବ କମ୍ପାରେଟିଭ୍ଲି ଆମର ଦେଶୀ ନଡ଼ିଆଠୁ ବଡ଼ ଆସିବ, ଅଏଲ୍ କଣ୍ଟେଣ୍ଟ ବି ତା'ର ଅଧିକା ରହିବ। ଏଇଟାକୁ ଆପ୍ରୋପ୍ରିଏଟଲି ସେଇଭଳିଆ କରାହେଇଛି ଯେମିତି ଅଏଲ୍ ଇଣ୍ଡଷ୍ଟ୍ରି ବି ତା'ର ଡିମାଣ୍ଡ ରହିବ। ଯଦି ଆପଣ ମ୍ୟାଚ୍ୟୋର୍ ହୋଇଯାଉଛି କୋକୋନଟ୍ଟା, ତାହେଲେ ସେ କୋକୋନଟ୍ଟାକୁ ଇଜିଲି ହାର୍ଭେଷ୍ଟ କରି ଅଏଲ୍ ଇଣ୍ଡଷ୍ଟ୍ରି ସହିତ ଆପଣ ଟାଇପ୍ କରିକି ଆପଣ ବିଜନେସ୍ କଣ୍ଟିନ୍ୟୁ କରିପାରିବେ। ମୋଷ୍ଟଲି ତାମିଲନାଡ଼ୁରେ ବଡ଼ ବଡ଼ ଫାର୍ମ ସେମାନେ ଅଛନ୍ତି, ସେମାନେ ଅଏଲ୍ ଇଣ୍ଡଷ୍ଟ୍ରି ସହିତ ଟାଇପ୍ କରିଥାନ୍ତି, ଯେଉଁଟାକି ତାଙ୍କର ରେଗୁଲାର ବେସିସ୍ରେ ନଡ଼ିଆ ହାର୍ଭେଷ୍ଟ ହେଇକି ଅଏଲ୍ ଇଣ୍ଡଷ୍ଟ୍ରିକୁ ପଳେଇଯାଏ। ତେଣୁ ଆପଣ ଯେତେ ଦେଖୁଛନ୍ତି ବଡ଼ ବଡ଼ ଅଏଲ୍ କମ୍ପାନୀ, କୋକୋନଟ୍ ଅଏଲ୍ ଯେଉଁଟା ଦେହ ଲଗା ହେଉ, ଖାଇବା ହେଉ, ସିମ୍ପଲ୍ ଆମର ଶାଲିମାର ପାରାଚିଟ୍ଟା, ମୋଷ୍ଟଲି ତାମିଲନାଡ଼ୁ ହିଁ ଆସିଥାଏ, ଆଉ ସେହି ସବୁ ପ୍ରଡକ୍ସନ୍ ହିଁ ଆପଣ ତାମିଲନାଡ଼ୁ କମର୍ସିଆଲ୍ ଫାର୍ମରେ ହୋଇଥାଏ। ତେଣୁ ଏଇ ଯେଉଁ ହାଇବ୍ରିଡ଼ କରାହେଉଛି, ତା'ର ମଦର୍ ପାମ୍ ଆଉ ଫାଦର୍ ପାମ୍ ବହୁତ କେୟାରଫୁଲି ସିଲେକ୍ଟ କରାହେଉଛି, ତା'ର କମର୍ସିଆଲ୍ ଭାଲ୍ୟୁକୁ ରିଅଲାଇଜ୍ କରିକି। ତେଣୁ ଏଇଟା ଅଫକୋର୍ସ ଗୋଟେ ଗୁଡ଼୍ କ୍ୱାଲିଟି କୋକୋନଟ୍ସ ଭାବେ ଆମେ ଏଇଟାକୁ କନସିଡ଼ର କରୁଛୁ। ତା କମ୍ପେୟାର୍ରେ ଦେଶୀ ଗଛ ବି ଭଲ, କିନ୍ତୁ ଦେଶୀ ଗଛକୁ ଆପଣ ଯଦି ନର୍ଚର୍ କରିବେ ତାହେଲେ ବି ତା'ର ପ୍ରଡକ୍ଟିଭିଟି ବଢ଼ିବ। ଯେଉଁ ରେଟ୍ରେ ଆମେ ହାଇବ୍ରିଡ଼୍କୁ ନର୍ଚର୍ କରୁଛୁ, ଆମେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଉଛୁ ଆପଣ ଦେଶୀ ଗଛକୁ ସେଭଳିଆ ନର୍ଚର୍ କରନ୍ତୁ। ଆମେ ନିଜେ ଏକ୍ସପେରିମେଣ୍ଟ କରୁଛୁ, ନିଜେ ସାକ୍ଷ୍ୟଫଳ ଭେରାଇଟି ଢେଙ୍କାନାଳ ଉପରେ ଲଗାଇଛୁ, ଯେମିତି ତାକୁ ରେଗୁଲାର ମନିଟରିଂ କରିବା କଥା, ଯେମିତି ପାଣି ଦେଖା କରିବା, ତା'ର ବି ନଟ୍ କ୍ୱାଲିଟି ବହୁତ ବଢ଼ିଆ ଆସୁଛି। କିନ୍ତୁ ଆମ ପାଖରେ କେବଳ କେମିତି ମ୍ୟାନୁରିଂ କରିବେ, କେମିତି ପେଷ୍ଟ ମ୍ୟାନେଜମେଣ୍ଟ କରିବେ, ଗଛର କେମିତି ମେଣ୍ଟେନ୍ କରିବେ, ସେ ଆୱାରନେସ୍ ଅଭାବରୁ ଆମେ ଦେଶୀ ଗଛକୁ ନେଗ୍ଲେକ୍ଟ କରୁଛୁ। ତେଣୁ ମନ ଭିତରେ ଗୋଟେ ଆସୁଛି ଯେ ନାଇଁ, ଦେଶୀ ଗଛରେ ଫୁଟିଂ ହୁଏନି ଭଲ, ସେମିତି ନୁହେଁ, ଦେଶୀ ଗଛରେ ଭଲ ଫୁଟିଂ ହେବ। ତେଣୁ ଆମେ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଉଛୁ, ଆପଣ ହାଇବ୍ରିଡ଼ ବି ଲଗାନ୍ତୁ, ଦେଶୀ ଗଛ ବି ଲଗାନ୍ତୁ, କେମିତି ଯତ୍ନ ନେବାଟା ଶିଖନ୍ତୁ, ତା କଲେ ଆପଣ ଦୁଇଟାକ ଚାଷରୁ ବି ଲାଭ ପାଇପାରିବେ। ହାଇବ୍ରିଡ଼ରୁ ଯେହେତୁ ଅଧିକା ଇଲ୍ଡିଂ ଅଛି, ଆପଣଙ୍କୁ ଅଧିକା ଲାଭ ମିଳିବ। ରୋଗ ଆଡ଼କୁ ଯଦି ଆମେ ଯିବା, ତ ଏଇ ହାଇବ୍ରିଡ଼ ନେଇକି ଚାଷ କଲେ ଏହାର ରୋଗ କ'ଣ କେମିତି ଏହାର ରହୁଛି? ଦେଖନ୍ତୁ, ନଡ଼ିଆ ଗଛ ଦେଶୀ ହେଉ କିମ୍ବା ଆପଣଙ୍କର ହାଇବ୍ରିଡ଼ ହେଉ, ସବୁ ଗଛ ରୋଗ ଦ୍ୱାରା ଆକ୍ରାନ୍ତ ହୁଅନ୍ତି। ହଁ, ଗୋଟିଏ କିଛି କିଛି ରୋଗ ଅଛି, ଆମର ଯେମିତି ଦେଶୀ ଗଛ ହୋଇଗଲା, ଡେଙ୍ଗା ହୋଇଗଲା, ଆମର ଏବେ ଗୋଟେ ହେଉଛି ହ୍ୱାଇଟ୍ ଫ୍ଲାଇଜ୍, ଗୋଟେ ଏବେ ଆଟାକ୍ ଏବେ ହେଉଛି, ଦେଖିବେ ପତ୍ର ତଳେ ସବୁ ଧଳା ଧଳା ଅଣ୍ଡା ଦେଇକି ସବୁ ହ୍ୱାଇଟ୍ ଫ୍ଲାଇଜ୍ ଗୁଡ଼ା ରହୁଛି, ତାଦ୍ୱାରା ଡ୍ୱାର୍ଫ ଗଛ ଗୁଡ଼ା ପ୍ରାୟତଃ ଆଟାକ୍ ହୁଅନ୍ତି, ଆଉ ଟଲ୍ ଗଛ ଗୁଡ଼ା ଏଥିଯୋଗୁଁ ବଞ୍ଚିଯାଆନ୍ତି, କାରଣ ହ୍ୱାଇଟ୍ ଫ୍ଲାଇଜ୍ ଗଛ ଉପରକୁ ଉଡ଼ିଗଲା ବେଳକୁ ତାଙ୍କୁ ପବନରେ ସେମାନେ ଉଡ଼ିଯାଆନ୍ତି, ସେମାନେ ସେତେ ମାତ୍ରାରେ ବ୍ୟାପି ପାରନ୍ତିନି। ସେଇ କମ୍ପେୟାର କଲେ କିଛିଟା କମ୍ପାରିଜନ୍ ଅଛି, କିନ୍ତୁ ଏଇଟା ନୁହେଁ ଯେ କେବଳ ହାଇବ୍ରିଡ଼ ଆଟାକ୍ ହେବ, ଦେଶୀ ଗଛ ଆଟାକ୍ ହେବନି, ଦୁଇଟା ଗଛ ଆଟାକ୍ ହେବ। କିନ୍ତୁ ହାଇବ୍ରିଡ଼ର ଯେଉଁଟା ଡ୍ୱାର୍ଫ ଭେରାଇଟି, ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ଯେ ଡ୍ୱାର୍ଫ ଯୋଗୁଁ ଆପଣ ଇଜିଲି ପେଷ୍ଟ ମ୍ୟାନେଜମେଣ୍ଟ କରିପାରିବେ। ୟା ବ୍ୟତୀତ ଆମେ ଓଡ଼ିଶାରେ ଦେଖିଛୁ, ରୋଗ ହେଉଛି ଆମର ରାଇନୋସରସ୍ ବିଟିଲ୍ ରହୁଛି, ରେଡ଼୍ ପାମ୍ ଓଭିଲ୍ ରହୁଛି, ଏଇ ଦୁଇଟା ଦେଖିବେ କନ୍ଦ ଯାଇକି ଖାଇଦେବେ ସେ ପୋକ। ଆପଣ ଯଦି ତା ବିଷୟରେ ଆୱାର୍ ନଥିବେ, ସେ ଜାଣିପାରିବେନି, ହଠାତ୍ ଗଛ ମରିବା ଆରମ୍ଭ କରିବ। ତେଣୁ ଏଇ ଜିନିଷଗୁଡ଼ାକୁ ଆମେ ଧ୍ୟାନ ଦେବା ଉଚିତ। ଆମେ ଯେହେତୁ ସର୍ଭିସ୍, ଆମର ଯଦି ଚାରା ବି ଦେଉଛୁ, ଆମେ ଦେଖିଲୁ ଯେ ଚାଷୀ ଭାଇମାନଙ୍କ ପାଖରେ ଏଇସବୁ ଆୱାରନେସ୍ ବି ନାହିଁ। ତେଣୁ ଆମକୁ ଗୋଟେ ସର୍ଭିସ୍ ମଡ଼େଲ୍ ଅଛି, ଚାଷୀ ଭାଇମାନେ ଯାହା ବି ସମସ୍ୟା ହେଲେ ଆମକୁ ଡାଇରେକ୍ଟ ହ୍ୱାଟ୍ସଅପ୍ରେ କମ୍ୟୁନିକେଟ୍ କରୁଛନ୍ତି, ଡାଇରେକ୍ଟ ତାଙ୍କର ଫଟୋ ଫଟୋ ପଠାଉଛନ୍ତି, ଆମେ ତାଙ୍କୁ ଫ୍ରି କନ୍ସଲ୍ଟାନ୍ସି ଦେଉଛୁ, କିଭଳି ଭାବେ ପେଷ୍ଟ ମ୍ୟାନେଜମେଣ୍ଟ କରିବେ, କିଭଳି ଭାବେ ରୋଗ ନିୟନ୍ତ୍ରଣ କରିବେ। ଯଦି ତାଙ୍କୁ ଦରକାର ପଡ଼ୁଛି ଫିଲ୍ଡ ଭିଜିଟ୍ ପାଇଁ, ଆମେ ଫିଲ୍ଡ ବି ଟେକ୍ନିକାଲ୍ ଆସିଷ୍ଟାନ୍ସ ଦେଉଛୁ। ତେଣୁ ଏଇଟା ବହୁତ ଷ୍ଟ୍ରଙ୍ଗଲି ଆମେ ପେଷ୍ଟ ମ୍ୟାନେଜମେଣ୍ଟକୁ ସିରିୟସ୍ଲି କନ୍ସିଡ଼ର କରୁଛୁ, ଯେଉଁଥିରେ କି ତାଙ୍କର ରେଭିନ୍ୟୁ ଜେନେରେସନ୍ ହେଉ କି ପ୍ରଡକ୍ସନ୍ ହେଉ, ସେଥିରେ ଆଫେକ୍ଟ ନ ହେଉ। ସାର୍, ଆକ୍ଚୁଆଲି ଯେଉଁ ଆମର ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଲା, ଯେମିତିକି ବାଲେଶ୍ୱର ହେଉ, କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ଯାଜପୁର ହେଉ, ଏସବୁ ଜିଲ୍ଲା ଗୁଡ଼ାରେ ଯେଉଁ ନଡ଼ିଆ ସବୁ ହେଉଛି, ତ ତାର ଉପରେ ସାଧାରଣତଃ ଯାଦୁଯାଉ ଟାଇପ୍ର ଗୋଟେ ସ୍ପଟ୍ ଟାଇପ୍ର ରହୁଛି, ଯେଉଁଟାକି ଯଦି ଆମେ ଏଇ ଗଛ ନେଇକି ଲଗାଇବା, ତ ଏହାର କ'ଣ ସେଇ ଟାଇପ୍ର କିଛି ରହିବ ନା ନାହିଁ? ତା'ର କିଛି ଆମେ ମାନେ ତାକୁ ନ ହେବା ପାଇଁ କିଛି ଆପଣଙ୍କ ତରଫରୁ କିଛି ସେମିତି କିଛି ରହୁଛି? ଦେଖନ୍ତୁ, ଏ ଯେଉଁ ଯାଦୁଆ ରୋଗ ହେଉଛି, ଆମ ଦେଶୀ ଭାଷା ତାକୁ କହୁଛନ୍ତି ଯାଦୁଆ ରୋଗ ହୋଇଗଲା, ଯେଉଁଟାକି ଟେକ୍ନିକାଲ୍ ଟର୍ମସ୍ରେ ଆମେ କହୁଛୁ ଏରିଓଫାଇଟ୍ସ ଆଟାକ୍। ସେଇଟା କ'ଣ ହୁଏ ନା, ସେଇଟା ଗୋଟେ ମାଇକ୍ରୋସ୍କୋପିକ୍ ଉଇ ଭଳିଆ ଗୋଟେ ମାଇଟ୍ସ ଗୋଟେ, ସେ କ'ଣ କରନ୍ତି ନା, ଯେତେବେଳେ ନଡ଼ିଆଟି ଗୋଟମ ଅବସ୍ଥାରେ ଥାଏ, ସେତେବେଳେ ତା ଉପରେ ଯେଉଁ ଧଳା ଅଂଶଟା ବହୁତ ସଫ୍ଟ ଥାଏ ଆଉ ବହୁତ ମିଠା ଥାଏ, ସେଇ ମାଇଟ୍ସ ଗୁଡ଼ା ସେଇଟାକୁ ଯାଇକି ଖାଆନ୍ତି। ସେଇଟା ଖାଇସାରିଲା ପରେ ନଡ଼ିଆଟି ଯେତେବେଳେ ଧୀରେ ଧୀରେ ବଡ଼ ହୁଏ, ସେ ସ୍ପଟ୍ଟା ତା'ର ବଢ଼ି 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 ଚାଲେ। ଏଇଟା 1990 ବାତ୍ୟା ପରେ ଏଇଟା ଆସିଥିଲା, ଏଇଟା କେବଳ ଓଡ଼ିଶାରେ ନୁହେଁ, ଏଇଟା ତାମିଲନାଡ଼ୁରେ ବି ହେଇଛି, ଏଇଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ବି ହେଇଛି। କିନ୍ତୁ ସେଠି ଯେହେତୁ କମର୍ସିଆଲ୍ ଫାର୍ମ ମାନେ କରୁଛନ୍ତି,
ଚାଷୀ ଭାଇମାନେ ସେଇଟାକୁ ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରୋଲ କରିଛନ୍ତି। ତାମିଲନାଡ଼ୁରେ ଅଲମୋଷ୍ଟ କଣ୍ଟ୍ରୋଲ ହୋଇଗଲାଣି, ଆନ୍ଧ୍ରପ୍ରଦେଶର ଆପଣଙ୍କର ଦେଖିବେ ଶ୍ରୀକାକୁଲମ ପାଖରେ, ବିଶାଖାପାଟନମ ପଟେ ଏଇଟା ଅଛି, ଓଡ଼ିଶାରେ ଭରପୁର ଅଛି। ତେଣୁ ୟାର କଣ୍ଟ୍ରୋଲ କରିବାର ଅଛି, ପ୍ରୋସେସ୍ ଅଛି, ଯେଉଁଟାକି ପ୍ରଥମ ଜିନିଷ ହେଉଛି ଆପଣ ଗଛ ଲଗାଇବା ସମୟରେ ପିଟ୍ ପ୍ରିପାରେସନ୍ ଥିରେ କରୁଛନ୍ତି, 2 kg ନିମ୍ବ ପିଡ଼ିଆ ଦେବେ। ତାପରେ ଗଛ ଥିରେ ବଢ଼ୁଛି, ଏଇ ଜୁନ୍ ଜୁଲାଇ ମାସରେ ପ୍ରତି ବର୍ଷ 2 kg ନିମ୍ବ ପିଡ଼ିଆ ମୂଳରେ ଦେବେ। ନିମ୍ବ ପିଡ଼ିଆ ଦେବା ଦ୍ୱାରା ଗଛରେ 50%ରୁ ଅଧିକା ରୋଗ ନିୟନ୍ତ୍ରଣ ହୋଇଯିବ, ସେଥିରେ ଏରିଓଫାଇଟ୍ସ ଆଟାକ୍ ବହୁତ ମାତ୍ରାରେ କଣ୍ଟ୍ରୋଲ ହୋଇଯିବ, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଏ ରୋଗଟାକୁ ଅର୍ଗାନିକାଲି କମ୍ପ୍ଲିଟଲି କଣ୍ଟ୍ରୋଲ କରିହେବ, ତା'ର ନିମ୍ ଅଏଲ୍ ରୁଟ୍ ଫିଡ଼ିଂ କଲେ। ଲୋକମାନେ କହୁଛନ୍ତି ସାର୍ ଆମେ କଲୁ କିନ୍ତୁ କଣ୍ଟ୍ରୋଲ ହେଉନି, ନା ସେମିତି ତାକୁ ନିୟମିତ ଭାବରେ ରେଗୁଲାର ଭାବେ କରିବାକୁ ପଡ଼ିବ ଯେପର୍ଯ୍ୟନ୍ତ କଣ୍ଟ୍ରୋଲ ହେଉଛି। ତେଣୁ ତା'ର ସେଇଟା ଗୋଟେ ପ୍ରୋସେସ୍ ଯେଉଁଟାକି ତାମିଲନାଡ଼ୁରେ ସେମାନେ ଆଗ୍ରେସିଭଲି କରୁଛନ୍ତି। ବହୁତ ଗୁଡ଼ିଏ ହର୍ବାଲ୍ ମେଡିସିନ୍ ବି ଏବେ ଆସିଲାଣି କୋକୋନଟ୍ର ତାମିଲନାଡ଼ୁରେ, ଯେଉଁଟାକି ଆମେ ଏବେ ଓଡ଼ିଶାକୁ ଆଣିବା ପାଇଁ ଚେଷ୍ଟା କରିବୁ। ତାଦ୍ୱାରା ବହୁତ ଏଫିସିଏଣ୍ଟଲି ଏରିଓଫାଇଟ୍ସ ଆଟାଗୁଡ଼ା କଣ୍ଟ୍ରୋଲ ହେଉଛି। ଥାର୍ଡ ଜିନିଷ ହେଉଛି ସମସ୍ତେ ମିଶିକି କମ୍ୟୁନିଟି ଏଫର୍ଟ ରହିବା ଦରକାର। ଜଣେ ଯଦି ଗୋଟେ ଗଛକୁ ରହିବ ସେଇଟା କିଛି ସମୟ ପାଇଁ କଣ୍ଟ୍ରୋଲ ହୋଇପାରେ, କିନ୍ତୁ ତା'ପରେ ପୁଣି ସେଇଟା ମାଡ଼ିବ। ତେଣୁ ଏଇ ଜିନିଷଗୁଡ଼ାକୁ ଲକ୍ଷ୍ୟ କରିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ଯେତେବେଳେ ଇନିସିଆଲି ସେମାନେ ନଡ଼ିଆକୁ ଆଟାକ୍ କରନ୍ତି, ସେତେବେଳେ ଆପଣ ତାକୁ ଲକ୍ଷ୍ୟ ରଖିକି ସେଥିରେ ନିମ୍ ଅଏଲ୍ ସ୍ପ୍ରେ କରିବା ଦରକାର, ଯେଉଁଟାକି ଟଲ୍ ଗଛରେ ଆପଣଙ୍କର ହୋଇପାରିବନି। ଆପଣଙ୍କର ଡ୍ୱାର୍ଫ ଗଛ ହେଉ, ହାଇବ୍ରିଡ଼ ଗଛ ହେଉ, ସେଇଥିରେ ବି ଆଟାକ୍ ହେବ, କିନ୍ତୁ ଆପଣ ଯେହେତୁ ଲକ୍ଷ୍ୟ ରଖିବେ ଏଇ ଗଛଟା ହେଉଛି, ତାହେଲେ ସେଇଟା ଆପଣ ଇମିଡ଼ିଏଟଲି କଣ୍ଟ୍ରୋଲ କରିପାରିବେ, ସେଇ କମ୍ପେୟାର୍ରେ ଆପଣଙ୍କୁ ଏଇଟା ସୁବିଧା ଅଛି। ଦ୍ୱିତୀୟ ଜିନିଷ ହେଉଛି ମୋଷ୍ଟଲି ଯେଉଁ ନଡ଼ିଆଟା ଗ୍ରୀନ୍ ଥାଏ ସେଇଟା ଏରିଓଫାଇଟ୍ସ ଆଟାକ୍ରେ ଅଧିକା ହୁଅନ୍ତି, ଯେଉଁ ପଇଡ଼ଟା ୟେଲୋ କଲର୍ ରହିଲା କିମ୍ବା ଅରେଞ୍ଜ କଲର୍ ରହିଲା କମ୍ପାରେଟିଭ୍ଲି ସେଇଟା କମ୍ ଆଟାକ୍ ହୁଅନ୍ତି। ତେଣୁ ଆମ ପାଖରେ ବି ଅପ୍ସନ୍ ଅଛି ହାଇବ୍ରିଡ଼ ସହିତ ଡିଫରେଣ୍ଟ ଟାଇପ୍ର ଡ୍ୱାର୍ଫ ଭେରାଇଟି ଯେଉଁଟା ହେଲା, ମାଲାଇନ୍ ୟେଲୋ ହଉ, ମାଲାଇନ୍ ଅରେଞ୍ଜ ହଉ, ଚୌଘାଟ ଅରେଞ୍ଜ, ଚୌଘାଟ ୟେଲୋ, ଏଇ ଗଛଗୁଡ଼ାକ ଆମେ ଯଦି ଲଗେଇବା ଏରିଓଫାଇଟ୍ସ ଆଟାକ୍ରୁ କମ୍ପାରେଟିଭ୍ଲି ସେମାନେ କମ୍ ରହିବେ, ସେଇଟା ହାଇବ୍ରିଡ଼ ନୁହଁନ୍ତି, ନେଟିଭ୍ ଗଛ। କିନ୍ତୁ ହଁ, ଗୋଟେ ଆଡ଼ଭାଣ୍ଟେଜ୍ ଡ୍ୱାର୍ଫ ଗଛ ହେଲେ ସେଇଟା ଆପଣଙ୍କ ଆଖି ଆଗରେ ଇନଫେକ୍ସନ୍ ଯଦି ଦେଖୁଛନ୍ତି ଆମେ ତାକୁ ଇମିଡ଼ିଏଟଲି କଣ୍ଟ୍ରୋଲ କରିପାରିବେ। ସାର୍, ଜଣେ ଯଦି ଏବେ ଚାହିଁଲା ଯେ ଚାଷ କରିବା ପାଇଁ, ସାର୍ ଆପଣଙ୍କ ଅର୍ଗାନାଇଜେସନ୍ ପଟରୁ କ'ଣ କେମିତି ତାକୁ ସହଯୋଗ ରହିବ? ଦେଖନ୍ତୁ, ଓଡ଼ିଶାରେ ନଡ଼ିଆ ଚାଷକୁ ପ୍ରମୋଟ୍ କରିବା ପାଇଁ ଆମେ ଭରପୁର ଚେଷ୍ଟା କରୁଛୁ, କାରଣ ଆମ ଭିତରେ ଗୋଟେ ପୁରା ବିଶ୍ୱାସ ଯେ ଯଦି ଓଡ଼ିଶା କେବଳ ନଡ଼ିଆ ଚାଷ ଉପରେ ଫୋକସ୍ କରୁଛି ତାହେଲେ ଏଇଟା ଇଣ୍ଡିଆର ନମ୍ବର ୱାନ୍ ଷ୍ଟେଟ୍ ହୋଇପାରିବ ନଡ଼ିଆ ଚାଷରେ। କାରଣ ପ୍ରାକୃତିକ ଭାବେ ଯୁଗ ଯୁଗରୁ ଏଠି ନଡ଼ିଆ ଚାଷ ହେଉଛି, ଯେବେଠୁ ଆମର ଜଗନ୍ନାଥ ମନ୍ଦିର ଅଛି, ଯେବେଠୁ କୋଣାର୍କ ମନ୍ଦିର ଅଛି, ସେବେଠୁ ଆମର ଏଠି ଜଗନ୍ନାଥ ଧାମରେ ଆମେ ନଡ଼ିଆ ଦାନ କରୁଛୁ, ଏଠି ଆମର ନ୍ୟାଚୁରାଲି ନଡ଼ିଆଟା ହେଉଛି। ତେଣୁ ଏଇଟା ଗୋଟେ ଆମ ପାଇଁ ଗୋଟେ ହ୍ୟୁଜ୍ ଅପରଚୁନିଟି ଯେ ଏଇ ଚାଷଟାକୁ ଆମେ କେବେ ଭୁଲିବା କଥା ନୁହଁ। ଯଦିଓ ବାତ୍ୟା ଦ୍ୱାରା ଆମେ ଆଫେକ୍ଟ ହେଉଛେ, କିନ୍ତୁ ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ଟେକ୍ନିକ୍ ରହୁଛି, ଯେଉଁଟାକି ଆମେ ଗୋଟେ ଆଡ଼ଭାନ୍ସ ପ୍ଲାଣ୍ଟେସନ୍ ଟେକ୍ନିକ୍ ରହୁଛି, ସେଇଥିରେ କଲେ ବି ଆମେ ବାତ୍ୟା ପ୍ରତିରୋଧକ ଟେକ୍ନିକ୍ରେ ପ୍ଲାଣ୍ଟେସନ୍ କରି ଫାର୍ମକୁ ପ୍ରୋଟେକ୍ଟ କରିପାରିବା। ଦ୍ୱିତୀୟ ଜିନିଷ ହେଉଛି ଗୋଟିକିଆ ଗଛ ଲଗାଇଲେ ବାତ୍ୟା ଦ୍ୱାରା ଆଘାତ ହେବ, ଯଦି କମର୍ସିଆଲ୍ ଫାର୍ମ କରିବେ ବାତ୍ୟା ଦ୍ୱାରା ବିଶେଷ ଆଘାତ ହେବନି, କାରଣ ଗୋଟେ ପଟୁ ଗଛ ଆଫେକ୍ଟ ହୁଏ କିନ୍ତୁ ପୁରା ଫାର୍ମ ପ୍ରୋଟେକ୍ଟ ହୁଏ। ତା ସହିତ ଆପଣ ବର୍ଡ଼ର୍ରେ ଯଦି ବାଉଁଶ ହେରିକା ଲଗାଇବେ ସେସବୁ ବି ଆମର ଫାର୍ମକୁ ବହୁତ ମାତ୍ରାରେ ବାତ୍ୟାରୁ ସୁରକ୍ଷିତ ଦେବ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କେବଳ କୋଷ୍ଟଲାଇନ୍ ନୁହଁ, ମୁଁ ଆପଣଙ୍କୁ କହିଲି ଯେ ଓଡ଼ିଶାର ସବୁ ଜାଗାରେ ନଡ଼ିଆ ଚାଷ ହୋଇପାରିବ, ତେଣୁ ବାତ୍ୟାରେ କେବଳ ଆମର କୋଷ୍ଟଲାଇନ୍ ଆଫେକ୍ଟ ହେଉଛି, ତେଣୁ ଆମକୁ ନଡ଼ିଆ ଚାଷ ଅଲଗା ଜାଗାରେ ବି ଆମେ ପ୍ରମୋଟ୍ କରିପାରିବା। ଆମେ ଦେଖିଛୁ ଚାଷୀ ଭାଇମାନେ ବୌଦ୍ଧରେ, ଫୁଲବାଣୀରେ, ସୋନପୁରରେ ସେମାନେ ଦେଶୀ ନଡ଼ିଆ ଗଛ ଲଗାଇଛନ୍ତି, ଟିକିଏ ନର୍ଚର୍ କରିଛନ୍ତି, ବହୁତ ମାତ୍ରାରେ ନଡ଼ିଆ ହେଉଛି ସେପଟେ। ତେଣୁ ଆମେ ପ୍ରଥମ ଜିନିଷ ଲକ୍ଷ୍ୟ କଲୁ ଯେ ସର୍ଭିସ୍, ଗୋଟେ ନଡ଼ିଆ ଗଛଟେ ଲଗାଇ ସାରିଲା ପରେ ନଡ଼ିଆ ଗଛର କେମିତି ଯତ୍ନ ନିଆହେବ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସାମାନ୍ୟ ଯତ୍ନ, ନଡ଼ିଆ ଗୋଟେ ଚାଷ ଏମିତିଆ, ସେଟାକୁ ମିନିମମ୍ ମେଣ୍ଟେନାନ୍ସରେ ଆପଣ ସେ କ୍ରପ୍ କରିପାରିବେ। ତେଣୁ ସେଇ ଯୋଗୁଁ ଆମେ ସର୍ଭିସ୍ ମଡ଼େଲ୍ଟି ରଖିଲୁ। ପ୍ରଥମେ ଯେତେବେଳେ ଜଣେ ଚାଷୀ ଭାଇ ଗୋଟେ ଆସିଲେ କହିଲେ ନାଇଁ ନଡ଼ିଆ ଗଛରେ ଲଗାଉ, ସେ 5 ନଡ଼ିଆ ଗଛ ଲଗାଉ କିମ୍ବା 5000 ନଡ଼ିଆ ଗଛ ଲଗାଉ, ଆମର ଟେକ୍ନିକାଲ୍ ଷ୍ଟାଫ୍ ଅଛନ୍ତି ଯେ ଫିଲ୍ଡ ଉପରୁ ଯାଇକି ମାଟିର ଟେକ୍ସଚର୍ଟା ଚେକ୍ କରନ୍ତି, ସଏଲ୍ ଟେଷ୍ଟ କରନ୍ତି, ଆଉ ତାକୁ ଆମେ ପ୍ରପର୍ଲି ଗାଇଡ଼୍ କରୁ ଯେ ନଡ଼ିଆ ଚାଷଟା ପିଟ୍ ପ୍ରିପାରେସନ୍ଟା କେମିତି ହେବ। ଆମେ ପିଟ୍ ପ୍ରିପାରେସନ୍ରେ ନଡ଼ିଆ ଚାଷରେ ଆମେ ମୁଖ୍ୟତଃ pH ଦେଖୁ, କଣ୍ଡକ୍ଟିଭିଟି ଦେଖୁ, ସଏଲ୍ ଟେକ୍ସଚର୍ ଦେଖୁ, ଏ 3 ଫ୍ୟାକ୍ଟର ଇମ୍ପୋର୍ଟାଣ୍ଟ। ନ୍ୟୁଟ୍ରିସନ୍ ଆମେ ପଛରେ ମ୍ୟାନେଜ୍ କରିପାରିବା, ଓଡ଼ିଶାର ଓଭରାଲ୍ ସବୁ ସଏଲ୍ରେ ମାଇକ୍ରୋ ନ୍ୟୁଟ୍ରିସନ୍ର ବହୁତ ଡେଫିସିଏନ୍ସି ଅଛି, ତେଣୁ ରେଗୁଲାର ମ୍ୟାନେଜିଂ କରିବାକୁ ପଡ଼ିବ। ତେଣୁ ଏଇ ଯୋଉ ସପୋର୍ଟଟା, ସର୍ଭିସ୍ଟା ଆମର କନଷ୍ଟାଣ୍ଟଲି ଆମର ସବୁ କଷ୍ଟମର୍ସମାନଙ୍କୁ, ଚାଷୀ ଭାଇମାନଙ୍କୁ ରହୁଛି। ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ପ୍ରୋବ୍ଲେମ୍ ହେଉଛି ସେମାନେ ଆମକୁ କଲ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି, ଆମେ ଇମିଡ଼ିଏଟଲି ରିପ୍ଲାଏ କରୁଛୁ। ଆମର କନସଲ୍ଟାନ୍ସି କମ୍ପ୍ଲିଟ୍ଲି ଫ୍ରି ଅଫ୍ କଷ୍ଟ। ଆଉ ତା ସହିତ ସାଉଥ୍ ଇଣ୍ଡିଆରେ ଯେଉଁଭଳି ଭାବେ ହର୍ବାଲ୍ ମେଡ଼ିସିନ୍ ସବୁ ବ୍ୟବହାର କରୁଛନ୍ତି, ଯେଉଁ ଟେକ୍ନିକ୍ କରୁଛନ୍ତି, ଏଜିକାଲି ସେଇ ମଡ଼େଲଟାକୁ ଆମେ ଓଡ଼ିଶାରେ ରେପ୍ଲିକେଟ୍ କରିବା ପାଇଁ ଚାହୁଁଛୁ, ଗୋଟେ ସକ୍ସେସଫୁଲ୍ କମର୍ସିଆଲ୍ ଫାର୍ମ ଡେଭଲପ୍ କରିବା ପାଇଁ। ସେଇ ଦୃଷ୍ଟିରେ ଆମେ ଚେଷ୍ଟା କରୁଛୁ, ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଆଉ ସେଇ ସପୋର୍ଟ ବି ଆମେ ଚାଷୀ ଭାଇମାନଙ୍କୁ ଦେଉଛୁ। ତ ସାର୍, ମନେକର ଏଇଟା ତ ଆପଣଙ୍କର ଭୁବନେଶ୍ୱର ଅବସ୍ଥିତ, ଭୁବନେଶ୍ୱର ଚନ୍ଦକା ନିକଟରେ ଅବସ୍ଥିତ, ତ ଯଦି ଜଣେ ଏବେ ମନେକର ଜଣେ ଚାହୁଁଛି ଯେ ନାଇଁ ମୁଁ ମୟୂରଭଞ୍ଜରେ କରିବି, କିଏ ଚାହିଁଲା ମୁଁ ସମ୍ବଲପୁରରେ କରିବି, ତ ଏ ତ ହ୍ୟୁଜ୍ ଡିଷ୍ଟାନ୍ସ, ତ ଯେଉଁ ଡିଷ୍ଟାନ୍ସରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଆପଣଙ୍କର କ'ଣ କେମିତି ସର୍ଭିସ୍? ଦେଖନ୍ତୁ, ଆମେ ଚାହୁଁଛୁ ଓଡ଼ିଶାର ସବୁ ପରିବାର ନଡ଼ିଆ ଗଛଟି ଲଗାଉ। ବହୁତ ଆମର ବିଶ୍ୱାସ କରିବୁନି, ଲାଷ୍ଟ 3 ଭିତରେ ସବୁଠୁ ଅଧିକା ଇନକ୍ୱାରି ଆସିଛି ଆମର ୱେଷ୍ଟର୍ନ ଓଡ଼ିଶାରୁ। ତେଣୁ ସେଇଠି କେଉଁମାନେ ଚାହୁଁଛନ୍ତି ବାଡ଼ିରେ 5-10 ଗଛ ଟ୍ରାଏଲ୍ ବେସିସ୍ରେ ଲଗାଇବା ପାଇଁ, କେଉଁମାନେ ଚାହୁଁଛନ୍ତି କମର୍ସିଆଲ୍ ଫାର୍ମ ପାଇଁ।
ଯେଉଁମାନେ କମର୍ସିଆଲ୍ ଫାର୍ମ କରୁଛନ୍ତି ତ ତାଙ୍କ ପାଇଁ ଆମେ ଭେହିକିଲ୍ ବୁକ୍ କରୁଛୁ, ଆମର ନିଜର ଭେହିକିଲ୍ ଅଛି, ଡାଇରେକ୍ଟ ଗାଡ଼ି ଗଛ ଲୋଡ୍ ହୋଇକି ସ୍ପଟକୁ ଯାଉଛି। ଯେଉଁମାନେ ଛୋଟ ଛୋଟ ଗଛ ନେବା ପାଇଁ ଚାହୁଁଛନ୍ତି ଏତେ ବାଟୁ ନେଇପାରୁନାହାନ୍ତି, ଆମେ ତାଙ୍କୁ ବସ୍ରେ ପଠାଇବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଏବେ ଲକ୍ଡାଉନ୍ ଅଛି ବସ୍ରେ ପଠାଇପାରୁନି, କିନ୍ତୁ ଆମର ସମସ୍ତଙ୍କର ଅର୍ଡ଼ର ସାମ ପାଖରେ ଅଛି, ବସ୍ ଚାଲିଲା ମାତ୍ରେ ଆମେ ବସ୍ରେ ତାକୁ ପ୍ୟାକ୍ କରିଦେଉଛୁ, ବସ୍ରେ ଚଢ଼େଇ ଦେଉଛୁ, ଯେଉଁଟାକି ଚାଷୀ ଭାଇମାନେ ତାଙ୍କର ନିୟରେଷ୍ଟ ବସ୍ ଷ୍ଟପ୍ରୁ ସେମାନେ ସେଇଟା ରିସିଭ୍ କରିପାରିବେ। ଆଉ ବରମୁଣ୍ଡାରୁ ଆପଣଙ୍କର ସବୁ ଜିଲ୍ଲାକୁ ବସ୍ ଯାଉଛି, ତେଣୁ ଏଇ ସୁବିଧା ଆମ ପଟରୁ ଆମେ ଦେଉଛୁ। ତେଣୁ ଯେ ଗୋଟିଏ ଗଛ ବି ନେଉଛି ଆମେ ତାକୁ ମନା କରୁନୁ, ସେମାନେ ଅତି ଉତ୍ସାହର ସହିତ ଅତି ଆନନ୍ଦର ସହିତ ନଡ଼ିଆ ଗଛଟି ଲଗାନ୍ତୁ, ଲାଭବାନ ହୁଅନ୍ତୁ, ଆୱାରନେସ୍ଟା ସ୍ପ୍ରେଡ଼ କରନ୍ତୁ। ସାର୍ ତ ବିସ୍ତୃତ ଭାବେ ଆପଣଙ୍କୁ ବିବରଣୀ ଦେଲେ ଆମର ଭେରାଇଟି ଟାଇପ୍ର ଗଛ ବିଷୟରେ, ତେଣୁ ଆସନ୍ତୁ ଯିବା ଏବଂ ବୁଲିକି ଦେଖିବା ଯେ ଏଇଠି କେଉଁ କେଉଁ ଟାଇପ୍ର ଚାରା ସବୁ ଆଭେଲେବୁଲ୍ ଅଛି, ପ୍ରତ୍ୟେକଟି ଚାରା ଦେଖିବା ଏବଂ ଜାଣିବା ସେ ଗଛ ବିଷୟରେ। ଆସନ୍ତୁ, ଏ ଗଛଟା ଦେଖନ୍ତୁ ଆଜ୍ଞା, ୟାକୁ କୁହାଯାଏ ୱେଷ୍ଟ କୋଷ୍ଟ ଷ୍ଟଲ୍, ଯେଉଁଟାକି ପୋଲାଚି ନେଟିଭ୍, ତାମିଲନାଡ଼ୁରୁ ଆସିଛି ଆଜ୍ଞା। ଏ ଗଛର ଦେଖିଥିବେ ନଡ଼ିଆ ସାଇଜ୍ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ନଡ଼ିଆ ଆଜ୍ଞା। ସେ ଗଛ ନଡ଼ିଆ ହେଉଛି ଯେଉଁଥିରେ କି କମ୍ସେ କମ୍ ପଇଡ଼ ପାଣି ଆପଣଙ୍କର 500 ml ବାହାରିବ। ଆଉ ଏଇ ନଡ଼ିଆର ଡିମାଣ୍ଡ ଆପଣଙ୍କର ନର୍ଥ ଇଣ୍ଡିଆରେ ବହୁତ ଅଧିକା, ସବୁଠୁ ମ୍ୟାକ୍ସିମମ୍ ହାଏଷ୍ଟ ପ୍ରାଇସ୍ ଏଇ ନଡ଼ିଆର ଯାଉଛି ଆଜ୍ଞା। କିନ୍ତୁ ଏଇଟା ହେଉଛି ଦେଶୀ ନଡ଼ିଆ, ଯଦି ଆପଣ ଯତ୍ନ ନେବେ 5 ବର୍ଷ ଭିତରେ ଆର ଫୁଟିଂ ଆରମ୍ଭ ହେଉଛି, ଗଛର ଲାଇଫ୍ ମୋର ଦେନ୍ 70 ଇୟର୍ସ, 70 ବର୍ଷ ପର୍ଯ୍ୟନ୍ତ ଗଛ ବଞ୍ଚିବ। ଯେତେ ଗଛ ପୁରୁଣା ହେବ ସେତେ ଅଧିକା ଥର ଇଲ୍ଡ ସେ ଦେବ। ଗଛକୁ ଯଦି ସାମାନ୍ୟ ଯତ୍ନ କରିବେ ତାହେଲେ ଗଛର ବହୁତ ଲାଭ, ଇଏ ପାଖାପାଖି 150ର ପାଖାପାଖି ଫଳ ଫଳେ ବର୍ଷକୁ। ଯଦି ଭଲ ଯତ୍ନ ନେବେ, ଭଲ ସାର ଦେବେ, 200 ପାଖାପାଖି ଯାଇପାରେ, କିନ୍ତୁ ଏହାର ଆଭରେଜ 100ରୁ 150 ଫଳ ରହେ ବର୍ଷକୁ। ତେଣୁ ତାମିଲନାଡ଼ୁକୁ ଆପଣ ଯଦି ଯିବେ ମୋଷ୍ଟଲି ଏଇ ଗଛ ହିଁ ଦେଖିବାକୁ ପାଇବେ ଆଜ୍ଞା। ଆପଣ ଚାଲନ୍ତୁ ଆଉ ଗୋଟେ ଗଛ ଦେଖାଉଛି ଆଜ୍ଞା। ଏଇଠି ଦେଖନ୍ତୁ ଏ ନଡ଼ିଆ ଆଜ୍ଞା, ଆମେ ଏଇ ନଡ଼ିଆଟା ଏଇଠି ସବୁ ଲଗେଇଛୁ। ଏପଟକୁ ଆସନ୍ତୁ, ଆପଣ ଦେଖନ୍ତୁ ଏଇଟା ହେଉଛି ଆମର DT ସମ୍ପୂର୍ଣ୍ଣ ହାଇବ୍ରିଡ଼, ଯେଉଁଟାକି ଶଙ୍କର ଜାତୀୟ ଗଛ ଆଜ୍ଞା। ଗଛ ବହୁତ ୟଙ୍ଗ ଅଛି, ମିନିମମ୍ ଗଛଟା ଆମେ କଷ୍ଟମର୍କୁ ଦେବା ପୂର୍ବରୁ ମିନିମମ୍ 3 ଫୁଟ୍ ହାଇଟ୍ ହେବା ଦରକାର ଆଜ୍ଞା। ଏ ଗଛ ଦେଖିବେ ଫଳ ସାଇଜ୍ ବହୁତ ଭଲ, ଆମେ ଏଇଠି ବର୍ତ୍ତମାନ ସେଇ ଗଛଗୁଡ଼ା ସବୁ ଲଗେଇ ଦେଇଛୁ। ଏ ଗଛ ଯେତେବେଳେ ବଢ଼ିକି ଯେତେବେଳେ 3-4 ଫୁଟ୍ ହେବ ସେତେବେଳେ ଆମେ ସେଇଟା କଷ୍ଟମର୍କୁ ଦେବୁ। ଏ ଗଛର ଡିମାଣ୍ଡ ଏତେ ଅଧିକା ତାମିଲନାଡ଼ୁରେ, ଏ ଗଛକୁ ଚାଷୀ ଭାଇମାନେ ସେପଟେ 2 ବର୍ଷ ଆଗ ବୁକିଂ କରନ୍ତି। ଆଚ୍ଛା, ତେଣୁ ଆମେ ଚାନ୍ସ ମିସ୍ କରିବା ପାଇଁ ଚାହୁଁନଥିଲୁ, ଆମେ ଚାହୁଁଥିଲୁ ଓଡ଼ିଶା ବାସୀମାନଙ୍କୁ ଏଇ ଗଛ ସଫିସିଏଣ୍ଟ ମିଳୁ, ତେଣୁ ବହୁତ ଆଗରୁ ଆମେ ଗଛ ରିସିଭ୍ କରି ତାକୁ ଏଇ ନର୍ସରୀରେ ଆମେ ତାକୁ ନର୍ଚର୍ କରୁଛୁ। ବହୁତ ଛୋଟ ଅବସ୍ଥାରେ ଗଛକୁ ରିସିଭ୍ କରି ଗଛ ଯେତେବେଳେ ବଡ଼ ହେବ ସେତେବେଳେ ଆମେ କଷ୍ଟମର୍କୁ ଦେବୁ। ତେଣୁ ଏଇଟା ବହୁତ ଲାଭଜନକ, କାରଣ ଏଥିରେ ବର୍ଷକୁ 200ରୁ 250 ଭଳିଆ ଫଳ ଆସେ, ଉନ୍ନତ ମାନର ଫଳ ଏବଂ ୟାର ମାର୍କେଟ୍ ଭାଲ୍ୟୁ ବହୁତ ଅଧିକା। ଇଏ ପଇଡ଼ ହେଲେ ଏଥିରୁ 350ରୁ 500 ml ପଇଡ଼ ପାଣି ବାହାରେ, ନଡ଼ିଆ ହେଲେ ବହୁତ ସୁପରିୟର କ୍ୱାଲିଟି ନଡ଼ିଆ ହୁଏ, ଅଏଲ୍ କଣ୍ଟେଣ୍ଟ ତା'ର ବହୁତ ବଢ଼ିଆ, ତେଣୁ ଅଏଲ୍ ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଏ ନଡ଼ିଆର ବହୁତ ଡିମାଣ୍ଡ ରହୁଛି। ଏ ଗଛ ଦେଖନ୍ତୁ, ୟାକୁ କୁହାଯାଏ ମାଲାୟନ୍ ୟେଲୋ ଡ୍ୱାର୍ଫ ଆଜ୍ଞା। ଏଇଟା ହଳଦିଆ ରଙ୍ଗର ଗଛ ହେବ, ଏଇଟା ହେଉଛି ଡ୍ୱାର୍ଫ ଭେରାଇଟି ଗଛ ଗୋଟେ, ଯେଉଁଟାକି ଆପଣ 3 ବର୍ଷ ଭିତରେ ଆପଣଙ୍କର ଫୁଟିଂ ଆରମ୍ଭ ହୋଇଯିବ, ପ୍ରାୟତଃ ଏଇଟା 2.5 ବର୍ଷରେ ଫ୍ଲାୱାରିଂ ଦେଇଦିଏ ଯଦି ପ୍ରପର୍ ନର୍ଚର୍ କରିବେ। ୟାର ୟେଲୋ କଲର୍ ହେବ, ଏଇଟା ପଇଡ଼ ପାଇଁ ୟାର ଡିମାଣ୍ଡ ବହୁତ ଅଧିକା, ୟାର ଏରାଉଣ୍ଡ 500 ml ପାଣି ବାହାରେ। ଏ ଗଛର ଲାଇଫ୍ ହେଉଛି 25 ଇୟର୍ସ, ଆଉ ଫ୍ରୁଟିଂ ଆରମ୍ଭ ହେଉଛି 3 ବର୍ଷ ଭିତରେ। ୟାର ପଇଡ଼ର ଚାହିଦା ବହୁତ ଅଧିକା, ବହୁତ ମିଠା ପାଣି, 350ରୁ 500 ml, ଆଉ ବହୁତ ସୁନ୍ଦର ହଳଦିଆ ରଙ୍ଗର ପଇଡ଼ ଏଥିରେ ହୁଏ। ତେଣୁ ଆପଣ ଏଇଟାକୁ ଅର୍ଣ୍ଣାମେଣ୍ଟାଲ ପର୍ପଜ୍ ପାଇଁ ବି ଲଗେଇ ପାରିବେ, ଡେକୋରେସନ୍ ପର୍ପଜ୍ରେ, ପ୍ଲସ୍ ଏଥିରୁ ପଇଡ଼ ଚାଷ ପାଇଁ ବି ଲଗେଇ ପାରିବେ। ଏଇଟା କୁହାଯାଏ ମାଲାୟନ୍ ୟେଲୋ ଡ୍ୱାର୍ଫ। ସେପଟକୁ ଚାଲନ୍ତୁ, ଇଏ ହେଉଛି ଆମର ସାକ୍ଷୀ ଓପାଳ ନେଟିଭ୍, ସାକ୍ଷୀ ଓପାଳ ଦେଶୀ ଗଛ। ଆପଣ ଦେଖୁଥିବେ ହାଇବ୍ରିଡ଼ ଆଉ ଦେଶୀ ଭିତରେ ତଫାତ୍ ହେଉଛି, ଗଛଗୁଡ଼ା ବହୁତ ଷ୍ଟ୍ରଙ୍ଗ ଥାଏ, ବହୁତ ରୋବଷ୍ଟ ଥାଏ ଗଛଗୁଡ଼ା। ଆଉ ଖାସିୟତ ହେଉଛି ଆପଣ ହାଇବ୍ରିଡ଼ ଦେଖିଥିବେ ଛୋଟ ଛୋଟ ଗଛରେ ତା'ର ପତ୍ର ଫିଟି ଯାଇଥାଏ, ୟାର ପତ୍ର ଫିଟିବାକୁ କିଛି ସମୟ ଲାଗେ। ଏଇ ଗଛ ଆପଣ ଯଦି ଯତ୍ନ ନେବେ 5 ବର୍ଷରୁ ଫ୍ଲାୱରିଂ ପକାଇବ, ଯଦି ନେଗ୍ଲେକ୍ଟେଡ଼ ହୁଏ 7-8 ବର୍ଷରେ ଫ୍ଲାୱରିଂ ପକାଏ। ସାକ୍ଷୀ ଓପାଳର ଗୋଟେ ଖାସିୟତ ହେଉଛି ଏ ଗଛ ଲାଇଫ୍ ବହୁତ ଅଧିକା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆପଣ ଦେଖୁଥିବେ ଓଡ଼ିଶାରେ ଆଗକାଳରୁ ଆମେ ମୋର ମନେ ପଡ଼ୁଛି, ଆମେ ଯେତେବେଳେ ଛୁଆବେଳେ ଥିଲୁ ସେତେବେଳେ ସାକ୍ଷୀ ଓପାଳ ନଡ଼ିଆ ଗୁଡ଼ା ବହୁତ ଭଲ କ୍ୱାଲିଟିର ଥିଲା, ବଡ଼ ବଡ଼ ଥିଲା। ତା ରିଜିନ୍ ହେଉଛି ଆପଣ ସିଡ଼୍ଲିଂ ପାଇଁ ଯେତେବେଳେ ଗଛ ବାଛୁଛନ୍ତି, 3 ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆପଣ ଦେଖିବେ ଯେଉଁଟାକି ବହୁତ ଟ୍ରାଡ଼ିସନାଲ୍ ୱେରେ ସେଇଟା ଆଡ଼ କରାଯାଉଛି। ପ୍ରଥମ ଜିନିଷ ହେଉଛି ଯେଉଁ ଗଛରୁ ମଞ୍ଜି ଆସିବ ସେ ଗଛ ମିନିମମ୍ ମଦର୍ ପାମ୍ପଟା 40 ବର୍ଷ ପୁରୁଣା ହେବା ଦରକାର। 40 ବର୍ଷ ପୁରୁଣାରୁ ଯେଉଁ ନଡ଼ିଆଟି ଆସିଥାଏ ସେ ଗଛଟି ରୋବଷ୍ଟ ହୁଏ, କିନ୍ତୁ ସେଇଭଳିଆ କ୍ୱାଲିଟି କଣ୍ଟ୍ରୋଲ୍ ଏବେ ନେଗ୍ଲେକ୍ଟେଡ଼୍ ହୋଇଯାଇଛି, ଯେହେତୁ ଏକାଥରେ ଲକ୍ଷ ଲକ୍ଷ ଯେତେବେଳେ ଗଛ ଆସୁଛି ଲୋକ ଆଉ କିଏ ଦେଖୁନାହାନ୍ତି ସପ୍ଲାୟର୍, ଯେ ନଡ଼ିଆଟି ଆପଣଙ୍କର ପ୍ରପର୍ ଗଛରୁ ହାର୍ଭେଷ୍ଟ ହୋଇଛି ଆଉ ପ୍ରପର୍ ମେଣ୍ଟେନ୍ ହୋଇଛି।
ଦ୍ୱିତୀୟ ଜିନିଷ ହେଲା ତା'ର ମଦର ଫାର୍ମ ଯେଉଁଠି ଗ୍ରୋ ହୋଇଥିବ ସେଇଠି କୌଣସି ଖତ ଗଦା ନଥିବ କିମ୍ବା କୌଣସି ଫର୍ଟିଲାଇଜର୍ ନଥିବ ଯେଉଁଥିରେ କି ଆମକୁ ଗୋଟେ ଏମିତି ହେବା ଦରକାର ନୁହେଁ ଯେ ସେ ବାହାରୁ ଫର୍ଟିଲାଇଜର୍ ଆଣି ଗଛଟି ଇଲ୍ଡିଂ ଅଧିକା ଦେଉଛି, ସେଇଟା ନ୍ୟାଚୁରାଲି ହାଇ ଇଲ୍ଡିଂ ଫାର୍ମ ହେବା ଦରକାର। ଥାର୍ଡ ଜିନିଷ ହେଉଛି ନଟ୍ ସାଇଜ୍ ବହୁତ ବଡ଼ ହେବା ଦରକାର। ଚତୁର୍ଥ ଜିନିଷ ହେଉଛି ଡାହାଣ ପଟକୁ ଚଅଁର ପକାଇବା ଦରକାର। ସେଇଟା ଗୋଟେ ଟ୍ରାଡ଼ିସନାଲ୍ ନଲେଜ୍, ତା'ର ମାନେ ବେସିକ୍ସ ମୁଁ ଜାଣିନି, କିନ୍ତୁ ସେଇଟା ଗୋଟେ ଟ୍ରାଡ଼ିସନାଲ୍ ଦିଅନ୍ତି ଯାହା ଡାହାଣ ପଟକୁ ଚଅଁର ପକାଉଥିବା ଗଛକୁ ହିଁ ମୋଷ୍ଟଲି ମଞ୍ଜି ପାଇଁ ସିଲେକ୍ଟ କରାହୁଏ। ସେଇଟା ବହୁତ ଟ୍ରାଡ଼ିସନାଲ୍ ଇଏ, ଏଇଭଳିଆ କିଛିଟା କ୍ରାଇଟେରିଆ ଦେଖିକି ଆମେ ଏଇ ସାକ୍ଷୀ ଉପାଳ ନଡ଼ିଆଟାକୁ ଆଣିକି ଏଠି ପକାଉଛୁ। ଆଉ ଆମେ ଆଶା କରୁଛୁ ଏଇ ଗଛଟା ଯଦି ପ୍ଲାଣ୍ଟେସନ୍ କରାହେଉଛି କମର୍ସିଆଲ୍ ଫାର୍ମରେ, ତାହେଲେ ଗଛର ଇଲ୍ଡିଂ ପରଫେକ୍ଟ ରହିବ, ରୋବଷ୍ଟ ଗଛ ବି ହେବ। ଆଉ ବର୍ତ୍ତମାନ ଏ ଗଛ ଆମର ପ୍ରାୟତଃ ରଥଯାତ୍ରା ଆସୁଛି, ତେଣୁ ତା ପାଇଁ ଆମେ ଏଇଟା ସବୁ ବ୍ୟବସ୍ଥା କରି ରଖିଛୁ। ଏବେ ଆଗକୁ ଆମର ବହୁତ ଗୁଡ଼ିଏ ଭେରାଇଟିଜ୍ ଆମେ ଆଣିବା ପାଇଁ ଚାହୁଁଛୁ। ଓଡ଼ିଶାରେ ସବୁ ପ୍ରକାର ଗଛ ଯେମିତି ମିଳୁ, ଯେମିତି ଆଣ୍ଡାମାନରେ ବହୁତ ପ୍ରକାର ଗଛ ଅଛି, ଆଣ୍ଡାମାନ ଜାଣ୍ଟ, ଆଣ୍ଡାମାନ ଅର୍ଡ଼ିନାରୀ, ଲାକ୍ଷାଦ୍ୱୀପରେ ବି ଅଛି, ପ୍ଲସ୍ ବହୁତ ଗୁଡ଼ିଏ ଡ୍ୱାର୍ଫ ଭେରାଇଟି ଗଛ ଅଛି। ସେଇଗୁଡ଼ା ଆଣିକି ବିଭିନ୍ନ ପ୍ରକାର ଡାଇଭର୍ସିଟି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଥିରେ କି କଷ୍ଟମର୍ ଆସିଲେ କିମ୍ବା ଚାଷୀ ଭାଇମାନେ ଆସିଲେ ତାଙ୍କର ରିକ୍ୱାୟାରମେଣ୍ଟ ହିସାବରେ ସେ ଗୋଟେ ବ୍ରିଡ଼୍ଟାକୁ ସିଲେକ୍ଟ କରିପାରିବେ। ବଜେଟ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ତେଣୁ ନିଜ ବଜେଟ୍ ହିସାବରେ ଯେଉଁ ଗଛ ସେ ହୋଇପାରିବ ସେ ଗଛ ସିଲେକ୍ଟ କରିପାରିବେ, ଆମେ ତାଙ୍କୁ ପ୍ରପର୍ଲି ଗାଇଡ଼୍ କରିପାରିବୁ। ଦର୍ଶକ ବନ୍ଧୁ, ଆପଣମାନେ ଏତେ ସ୍ୱଳ୍ପ ସମୟ ଭିତରେ ବହୁତ ଗୁଡ଼ାଏ ବ୍ରିଫ୍ଲି ଆପଣ ଜାଣିପାରିଲେ ଯେ କେମିତି ଆପଣ ଚାଷ କରିବେ, କେଉଁ ପଦ୍ଧତିରେ ଚାଷ କରିବେ। ସାର୍ ବି ଆପଣ ବୁଝାଇଲେ ଯେ ଖାଲି ଗଛଟା ଲଗାଇଦେଲେ ହେବନି, ତାକୁ ଯାହା ଯାହା ଦରକାର, ଆଉ ବେସିକାଲି ନଡ଼ିଆ ଗଛରେ ଆପଣ ଯେତେ ପାଣି ଦେବେ, ଯେଉଁଟାକି ଆପଣ ଟିକିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏଇଟା ଆପଣ ଟିକିଏ ମନେ ରଖିବେ। ତେଣୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସାର୍ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ସ୍ୱଳ୍ପ ସମୟ ଭିତରେ ଏତେ ବ୍ରିଫ୍ଲି ଡେସ୍କ୍ରାଇବ୍ କରିକି କହିଛନ୍ତି, ତେଣୁ ସାର୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ସାର୍ ଯେଉଁ ଯେଉଁ ପ୍ରଣାଳୀରେ ଆପଣମାନଙ୍କୁ କହିଲେ, ଗଛଠୁ ଲଗାଇବାଠୁ ଆରମ୍ଭ କରିକି ଗଛ ବଢ଼ିକି ଫଳ ଫଳିବା ଯାଏ, ତ ପ୍ରତ୍ୟେକଟି ଜିନିଷ ଯଦି ଆପଣ ଠିକ୍ ରୂପରେ ସୁଚାରୁ ରୂପରେ କରନ୍ତି, ଆମେ ଏତିକି ଆପଣଙ୍କୁ ଗ୍ୟାରେଣ୍ଟି ଦେବୁ, ଆପଣ ନିହାତି ଲାଭବାନ ହୋଇପାରିବେ। ତେଣୁ ଏଇ ଟାଇପ୍ର ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆଣିବୁ, ଯେଉଁଟାକି ଆପଣମାନେ ଦେଖିକି ଆପଣ ବି ଫ୍ୟୁଚର୍ରେ ତାକୁ ୟୁଟିଲାଇଜ୍ କରିବେ ଏବଂ ଲାଭବାନ ହୋଇପାରିବେ। ତେଣୁ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଓଡ଼ିଶାର ଶିକ୍ଷା, କଳା, କଳାକାର ଏବଂ ସଂସ୍କୃତି, ଏସବୁକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମର ଏକ ଛୋଟ ପ୍ରୟାସ। ତେଣୁ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଏହି ଚ୍ୟାନେଲ୍ ଇନସାଇଟ୍ ଓଡ଼ିଶାକୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।